नमस्कार सतेज सकाळ को आपण समस्तंकु स्वागत करछु मु स्मृति लग्ना नमस्कार मु नीलिमा अनेक गुरुत्वपूर्ण खबर रहिछि जहा आज विभिन्न खबर कागज रे शिरोमंडन करछि तबे प्रथम जति आरंभ करबा तले बकुल वनविद्यालय खबर कारण जा केंद्र शिक्षा मंत्री कहिछन्ति कि प्रधानमंत्री को नूतन शिक्षा नीति रो प्रयोगशाला हेबो एई वनविद्यालय तेनु उत्कलमणि पंडित गोपबंधु दास को द्वारा प्रतिष्ठित ए सत्यवादी रो बकुल वनविद्यालय ओडिया भाषा साहित्य संस्कृति एवं ओडिया नवजागरण रो मूल केंद्र थिला तेनु वनविद्यालय प्रधानमंत्री को नूतन शिक्षा नीतिर प्रयोगशाला हेबो बोली कहिछन्ति केंद्र शिक्षा एवं दक्षता विकास एवं उद्यमिता मंत्री धर्मेन्द्र प्रधान तबे आपण जानिछन्ति बकुल वनविद्यालय जहा पंचसखांक जुगरे सबुठु शिक्षा दानर मार्जित उपाय बोली कहा जाउथिला कारण सेठी नूतन शिक्षाधारा कथा चिंता करा जाइथिला जोठी शिक्षा सहित दक्षता विकास को मध्य गुरुत्व दिया जाउथिला वर्तमान समय रे से परिकल्पना पुनि थर फेरिछि बोली कहबा एवं एही थारु नूतन ओडिसा रो आरंभ हेबो बोली धर्मेन्द्र कहिछन्ति ता सहित ए खबर मध्य अछि जे किभलि भाबरे तांक सहित केन्द्र मंत्री आपण जानिछन्ति आसीथिले एवं अन्य जने जो केन्द्र मंत्री आसीथिले निश्चित भाबरे से रेल यात्रा विषय रे कथा होइछंती एवं अश्विनी वैष्णव जोग देथिले अश्विनी वैष्णव जोग देइछंती रेल मंत्री एवं यात्री सहित कथा होइछंती किभलि भाबरे व्यवस्था रहूछि एवं को अव्यवस्था सामना को आसुछि डिटेल से बाबद रे आलोचना करिछंती एवं ताको नै कि मध्य तापरे से गणमाध्यम सामना रे ब्रीफ करथिले भुवनेश्वर स्टेशन रे विकास को त्वरान्वित करा जइबो बोली मंत्री प्रतिक्रिया रखिथिले ट्रेन ने यात्री सहित कथा होइछंती अश्विनी एवं अश्विनी वैष्णव और शिक्षा मंत्री धर्मेन्द्र प्रधान विभिन्न कार्यक्रम रे गतकाली जोग देइछंती एबे एक गुरुत्वपूर्ण खबर कि जहाँ खबरकगज अच्छी कि महानदी जल हूँ जहर अर्थात महानदी जल को जदि छुईवा ताले हम रोग जहाँ खबर टी आज बाहर खबर जारी कि स्थिति बिगाड़ू उपकंठ सहर एवं शिल्प आवर्जना दैनिक मिशुची 57 कोटी लिटर विषाक्त पा लिटर पा 49 लक्ष रोग सृष्टिकारी बीजाणु जहाँकि एक चिंताजनक कथा ओडिशार जीवनरेखा आम महानदी को कहे कि बर्तमान विपद देखाई छत्तीसगढ़ अवरोध जो ओडिशार महानदी धारा धीरे धीरे सुखी भी जाउची हजार अवर सत्वे जो संकीर्ण धाराटी ओडिशा माटी को आसी सांघातिक भाव में प्रदूषित हो सारी पीवा कथा तो दूर कथा छुईले रोग हो वर्तमान जहाँ विशेषज्ञ कहते कारण महानदी कड़े जो 44 छोट बड़ बसती रही 18 कारखाना रही 15 कोईला खणि रही हाराहारी प्रतिदिन 57 कोटी 70 लक्ष लिटर तरल आवर्जना बर्तमान महानदी मिशुची जहाँफल कि महानदी जल आवर्जना हो महानदी पा को विषाक्त कर सारी जहाँ विशेषज्ञ कहते कि महानदी में जो पा रही है 1 लिटर पानी रे हरारी 49 लक्ष संख्यक रोग सृष्टिकारी कोलीफर्म बीजाणु को उपस्थिति यार प्रदूषण मात्रा को सुझाऊ तो यूँ आम अनुमान करोभली भाव में प्रदूषित होते मात्रा रे विषाक्त हो एवं एक कथा को मध्य जहाँ स्वीकार करते राज्य सरकार 2019 विधानसभा रे कि नदी सहित देशर 6 नदी को जो नमामि गंगे योजन प्रदूषण मुक्त करा बोली से वर्ष राष्ट्रपति भी कही किंतु वर्तमान जदि आम देखा नियमित व्यवधान में पानी मान जदि परीक्षा कराऊ कि रिपोर्ट बर्तमान कहुची कि महानदी पा पीवा तो दूर कथा गाधोवा उपयोगी नुहे जहाँ एक चिंताजनक कथा केवल कारण महानदी केवल ओडिशार नुहे कि छत्तीसगढ़ आप निर्भर करनी निहाती भाव एक बड़ नदी हिसाब से जनाशुना तेणु आप अनेक जीवन निर्भर कर समय अनेक शिल्प भी निर्भर किंतु शिल्पर जो निर्गत विषाक्त पा जो आवर्जना बर्तमान महानदी में मिसी महानदी जल को प्रदूषित कर गगन विश्वल रही प्रतिनिधि गगन ये एक चिंताजनक कथ कारण देखूँ जो नमामि गंगे प्रोजेक्ट कथा कहे कि क्षमा कर मलय भू रही आम साथ मलय बर्तमान जो महानदी जल बर्तमान प्रदूषित होता आज नुहे बारंबार आगुर मध्य कहुई कि महानदी में जो आवर्जना बर्तमान मिशुची जो कलकारखाना निर्भर करसती गुड़िक सैड्रे रही बर्तमान महानदी जल प्रदूषित हो
ପାଣି ତ ପିଇବା ଦୂରର କଥା, ବର୍ତ୍ତମାନ ଗାଧୋଇବା ବି ମୁସ୍କିଲ କାରଣ ଆକୁ ଛୁଇଁଲେ ବର୍ତ୍ତମାନ ରୋଗ ହେଉଛି। ଏକ ନିହାତି ଭାବରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି ମଳେ। ନିଶ୍ଚିତ ପକ୍ଷେ ନୀଲିମା, ଦେଖନ୍ତୁ ଯେ ମହାନଦୀ ଯେତେବେଳେ ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା, ଆଉ ମହାନଦୀକୁ ନେଇକି ଛତିଶଗଡ଼ ଓଡ଼ିଶା ମଧ୍ୟରେ ମଧ୍ୟ ବିବାଦ ଚାଲିଛି, ଆଉ ଏ ବିବାଦ ସମୟରେ ମଧ୍ୟ ମହାନଦୀକୁ ସମସ୍ତେ ଭୁଲି ଯାଉଛନ୍ତି। ଆପଣ ଦେଖନ୍ତୁ ଯାହା କୁହାଯାଇଛି, ପାଖାପାଖି 57 କୋଟି ବୀଜାଣୁ, ବର୍ତ୍ତମାନ 57 କୋଟି ଯେଉଁ ବିଷାକ୍ତ ପାଣି ବର୍ତ୍ତମାନ ସମୟରେ ମହାନଦୀରେ ପ୍ରବାହିତ ହେଉଛି, ଇଏ ତ କେଉଁଠି ନା କେଉଁଠି ସାଙ୍ଘାତିକ କଥା, ସାଙ୍ଘାତିକ ତଥ୍ୟ ବୋଲି ଯାହା ଜଣାପଡ଼ୁଛି। ଆପଣ ଦେଖନ୍ତୁ ଯାହା ତଥ୍ୟ ଅନୁସାରେ ଯାହା ଜଣାପଡ଼ୁଛି, ପାଖାପାଖି 44 ବସ୍ତି ବାସିନ୍ଦା ଏଇ ବସ୍ତି ବାସିନ୍ଦାର ପାଣି ମହାନଦୀ ନିର୍ଗତ ହେଉଛି, ଏଭଳିକି 8 କମ୍ପାନୀ ବିଭିନ୍ନ କମ୍ପାନୀ ବା ଯେଉଁ ତା ନିର୍ଗତ ଯେଉଁ ପାଣି ମଧ୍ୟ ବର୍ତ୍ତମାନ ସମୟରେ ମହାନଦୀରେ ମିଶୁଛି, ଯେଉଁଥିରେ କି ପାଖାପାଖି ଅଧିକ ମହାନଦୀର ପାଣି ଅଧିକ ବିଷାକ୍ତ ହେଉଛି, ଯାହାକୁ ଛୁଇଁଲେ ମଧ୍ୟ କେଉଁଠି ନା କେଉଁଠି ବିଷାକ୍ତ ବା ଲୋକେ ରୋଗାକ୍ରାନ୍ତ ଲୋକ ମୃତ୍ୟୁବରଣ କରିବାର ମଧ୍ୟ ଯାହା ବର୍ତ୍ତମାନ ସମୟରେ ସ୍ପଷ୍ଟ କରାଯାଇଛି। ତ ନିଶ୍ଚିତ ପକ୍ଷେ ଏ ଦିଗରେ ବର୍ତ୍ତମାନ ସମୟରେ ସରକାର କୌଣସି କେଉଁଠି ନା କେଉଁଠି ପଦକ୍ଷେପ ନେବା କଥା। ଏଇ ଯେଉଁ ବର୍ତ୍ତମାନ ସମୟରେ ଯେତେବେଳେ ମହାନଦୀ ପାଣି ଯେତେବେଳେ ପ୍ରଦୂଷଣ ହେଉଛି, ଅଧିକ ବିଷାକ୍ତ ହେଉଛି, ଏହାକୁ କିଭଳି ରୋକ ଲଗାଯିବ, ଇଏ ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠିଛି। କାହିଁକିନା ମହାନଦୀ ହେଉଛି ବର୍ତ୍ତମାନ ସମୟରେ ଓଡ଼ିଶାର ଜୀବନରେଖା, ଆଉ ମହାନଦୀ ପାଣିକୁ ହିଁ ବର୍ତ୍ତମାନ ସମୟରେ ଓଡ଼ିଶାବାସୀ ଭରସା କରିଛନ୍ତି। ଆଉ ଏଇ ମହାନଦୀ ଯେତେବେଳେ ଯେଉଁ 36 କୋଟି ବାହାରିଛି, ପ୍ରଥମ କରି ସମ୍ବଲପୁର ଝାରସୁଗୁଡ଼ା ସମ୍ବଲପୁର ଦେଇକି ଓଡ଼ିଶା ଭିତରକୁ ଯାଇଛି, ଆଉ ମୁଖ୍ୟତଃ ଏଇ ଝାରସୁଗୁଡ଼ା ସମ୍ବଲପୁର ମାନଙ୍କରେ ଅନେକ କମ୍ପାନୀ କାରଖାନାଗୁଡ଼ିକର ପାଣି ବା ଏଇ ଅଞ୍ଚଳର ଅଧିକ ଯେଉଁ ଅଛି ପଡ଼ା ବାସିନ୍ଦାର ପାଣି, ବିଭିନ୍ନ ପାଣି ବର୍ତ୍ତମାନ ସମୟରେ ଯାଉଛି ମହାନଦୀକୁ। ଆଉ କାହିଁକିନା ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଯେତେବେଳେ ମହାନଦୀରେ ପାଣି ଶୁଖିଲା ରହୁଛି, କମ୍ ପାଣି ରହୁଛି, ଆଉ ଏଇ ସମୟରେ ଯେତେବେଳେ ଏ ପାଣି ମିଶୁଛି, ଆଉ ଏ ପାଣିକୁ ଯେତେବେଳେ ଲୋକ ବ୍ୟବହାର କରୁଛନ୍ତି, ପିଉଛନ୍ତି, ଗାଧୋଉଛନ୍ତି, ତ ଇଏ କୌଣସି ରାଜ୍ୟରେ ଅନ୍ୟ 19 ନଦୀ ମହାନଦୀ ସହିତ ପ୍ରଦୂଷିତ, ଏକଥା ଖୋଦ 2019 ଗୃହରେ ସରକାର ମଧ୍ୟ ସ୍ୱୀକାର କରିଥିଲେ। ତ ତାପରେ ଆପଣ ଦେଖନ୍ତି ଜଳ ବିଶୋଧନ କରିବା ପାଇଁ କ'ଣ କ'ଣ ପ୍ରକ୍ରିୟା ସବୁ ହାତକୁ ନିଆଯାଇଛି, ତାହା କେତେ ଦୂର ସଫଳ ହୋଇପାରିଛି? ଦେଖନ୍ତୁ ସତ୍ୟନାରାୟଣ, ଆପଣ ଯେଉଁ କଥା କହୁଛନ୍ତି ପାଖାପାଖି 19 ନଦୀ କଥା କହୁଛନ୍ତି, ଆମେ ଯଦି ଦେଖିବୁ ଏଇ ଅଞ୍ଚଳରେ ବା ପଶ୍ଚିମ ଓଡ଼ିଶାରେ ଯେଉଁ ନଦୀ ଗୁଡ଼ିକ ରହୁଛି, ମୁଖ୍ୟତଃ ଦେଖନ୍ତୁ ମହାନଦୀ କଥା କହିବା, ମହାନଦୀରେ କୌଣସି ପ୍ରକାର ଏଭଳି ଜଳକୁ ବିଶୋଧନ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି, ଏଭଳିକି ଯେଉଁ ଶାଖା ବା ଯେଉଁ ସହରମାନଙ୍କ ଯେଉଁ ଡ୍ରେନ୍ ପାଣି ବା ଯେଉଁ ବଡ଼ ବଡ଼ ନାଲାର ପାଣି ମହାନଦୀକୁ ଯେତେବେଳେ ପ୍ରବେଶ କରୁଛି, ସେଇ ଯେଉଁ ସ୍ଥାନରେ ଯେଉଁ ବିଭିନ୍ନ ବିଶୋଧନ ପାଇଁ ଯେଉଁ ମେସିନ୍ ଲଗାଇଛି, ତାହା ମଧ୍ୟ ବର୍ତ୍ତମାନ ସମୟରେ କେଉଁଠି ନା କାର୍ଯ୍ୟକ୍ରମ ଅଞ୍ଚଳରେ ଲୋକମାନେ ସାଧାରଣତଃ ନଦୀ ଉପରେ ନିର୍ଭର କରିଥାନ୍ତି। ଚାଷ ଜମିରେ ଜଳସେଚନ କଥା କୁହନ୍ତୁ ବା ଦୈନନ୍ଦିନ ଜୀବନରେ ଏମାନେ ନିତ୍ୟ ଜୀବନରେ ଏ ପାଣିକୁ ବ୍ୟବହାର କରିଥାନ୍ତି। ବର୍ତ୍ତମାନ ଯଦି ପ୍ରଦୂଷଣ ମାତ୍ରା ବଢ଼ୁଛି, ରୋଗର ଆଶଙ୍କା ଅଧିକ ରହୁଛି, ତେବେ ସରକାର ଏହାକୁ ଗୁରୁତର ସହିତ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମଳୟ ଭୟ ଆମ ରିପୋର୍ଟର ରହିଥିଲେ, ଯେ ଲଗାତାର ଭାବେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା, ଆପଣ ଜାଣିଛନ୍ତି ଯେ ତାଲିବାନ ଅଡୁଆ ବଢ଼ିବା ପରେ ଆଫଗାନିସ୍ତାନର ବାସିନ୍ଦା ଏକାଠି ହୋଇଛନ୍ତି, ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି, ସେମାନେ ସଡ଼କକୁ ଓହ୍ଲାଇବା ସହିତ ନାରାବାଜି ମଧ୍ୟ କରିଛନ୍ତି। କହି ରଖିବା ପାଇଁ ଚାହିଁବି ଯେ ଆଫଗାନିସ୍ତାନରେ ନିର୍ବାଚିତ ସରକାରକୁ ବଳପୂର୍ବକ ହଟାଇ ତାଲିବାନ ଶାସନର ସ୍ୱପ୍ନ ଦେଖିଛି, କିନ୍ତୁ ସେ ସ୍ୱପ୍ନ ଏତେ ସହଜ ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ତାଲିବାନ ଅନେକ ଜଟିଳ ପରିସ୍ଥିତିର ସମ୍ମୁଖୀନ ହେଉଛି। ତା ସହିତ ଗତକାଲି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଲିବାନ ବିରୋଧରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛନ୍ତି। 24 ଘଣ୍ଟା ଭିତରେ ଆଜି ସାଧାରଣ ଜନତା ସଡ଼କକୁ ଓହ୍ଲାଇଛନ୍ତି। ବିଶେଷ ଭାବରେ କିଛି ଦିନ ଧରି ଦେଖିବାକୁ ମିଳିଥିଲା ମହିଳାମାନେ ଘରେ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମହିଳାମାନେ ଏକତ୍ର ହୋଇଛନ୍ତି, ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତା ସହିତ ଏକଥା ମଧ୍ୟ ଦେଖିବାକୁ ମିଳିଛି ଯେ ଆଫଗାନିସ୍ତାନ ପତାକାକୁ ଧରି ବିଶାଳ ଶୋଭାଯାତ୍ରା କରୁଛନ୍ତି ସାଧାରଣ ଜନତା ଏବଂ ଆଫଗାନିସ୍ତାନର ପତାକା ଉଡ଼ାଇଛନ୍ତି, ତାଲିବାନ ପତାକାକୁ ହଟାଇ ଦେଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଗଗନ ବିଶ୍ୱାଳ ଦିଲ୍ଲୀ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଗଗନ, ତାଲିବାନକୁ ଯେତିକି ସହଜ ଲାଗିଥିଲା ବର୍ତ୍ତମାନ ଅନୁଭବ ହେଉଥିବ ସେତିକି ସହଜ ନୁହଁ, କାରଣ ଆଫଗାନିସ୍ତାନ ବାସିନ୍ଦା ପୂର୍ବ ଭଳି ନାହାନ୍ତି। ବର୍ତ୍ତମାନ ସେମାନଙ୍କର ସ୍ୱର ଶାଣିତ ହୋଇଛି, ସେମାନେ ସମସ୍ତେ ଏକଜୁଟ ହୋଇଛନ୍ତି। ବିଶେଷ ଭାବରେ ଖେଳାଳିମାନେ ମଧ୍ୟ ନିଜର ଜର୍ସିକୁ ପୋଡ଼ି ଦେଇଛନ୍ତି ଏବଂ ଆଫଗାନିସ୍ତାନ ପତାକାକୁ ଉଡ଼ାଇଥିବା ରାଜରାସ୍ତାରେ ଦେଖିବାକୁ ମିଳୁଛି। ଦେଖନ୍ତୁ ନିଶ୍ଚିତ ଭାବେ ସୂଚୀଲଗ୍ନା, ବର୍ତ୍ତମାନ ଦେଖିବେ ଗତକାଲି ଆଫଗାନିସ୍ତାନର ସ୍ୱାଧୀନତା ଦିବସ ଥିଲା, ସ୍ୱାଧୀନତା ଦିବସକୁ ସେମାନେ ରାଜରାସ୍ତାରେ ସେଲିବ୍ରେସନ କରିଛନ୍ତି। ଅନେକ ଜାଗାରେ ଇଲେକ୍ଟ୍ରିକ ପୋଲ କଥା କୁହନ୍ତୁ ବା ଯୋଉ ଛାତ ଉପର ରଡ୍ କଥା କୁହନ୍ତୁ, ସମସ୍ତେ ସେଠାରେ ପାଗୋଷ୍ଠୀ କରିଥିଲେ ଏବଂ ମହିଳାମାନେ, ଖାସ କରି ମହିଳାମାନେ ଯଦି କହିବେ, ହଜାର ହଜାର ମିଟର କପଡ଼ା ଯୋଉ ତାଙ୍କର ରହିଛି ଜାତୀୟ ପତାକା କପଡ଼ାକୁ ଧରିକି ସେମାନେ ରାଜରାସ୍ତାକୁ ନେଇଥିଲେ ଏବଂ ସ୍ୱାଧୀନତାର ନାରା ଦେଇଥିଲେ, ଜାତୀୟ ସଙ୍ଗୀତକୁ ସେମାନେ ରାଜରାସ୍ତାରେ ଗାନ କରିଥିଲେ।
କେବଳ ଏତିକି ନୁହେଁ, ଅନେକ ଜାଗାରେ ମଧ୍ୟ ବାଇକ୍ ରାଲି ଶୋଭାଯାତ୍ରା ଦେଖାଯାଇଥିଲା। କୋଉଠି ଯୋଉ ରହିଛନ୍ତି ନେତା ରହିଛନ୍ତି, ଛୋଟ ଛୋଟ ଗାଁ ଗହଳିର ନେତା ରହିଛନ୍ତି, ସେମାନେ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ତେଣୁ ବର୍ତ୍ତମାନ ମହିଳାମାନେ ଆଗକୁ ଆସୁଛନ୍ତି। ଅନେକ ଜାଗାରେ ଦେଖାଯାଇଥିଲା ଯୋଉ ରାଲି ଗୁଡିକ ହୋଇଥିଲା, ସେ ରାଲି ଗୁଡିକର ନେତୃତ୍ୱ ମହିଳାମାନେ ହୋଇଥିଲେ। ତେଣୁ ତାଲିବାନର ଦେଖିବେ ସବୁଠୁ କିଏ ବେଶୀ ଆଫେକ୍ଟେଡ ହେଉଛି, ସେମାନେ ହେଉଛନ୍ତି ମହିଳା ଏବଂ ଶିଶୁ। ତେଣୁ ମହିଳାମାନଙ୍କୁ ସେମାନେ ଯୋଉଭଳି ଧରଣର ନିର୍ଯାତିତ କରିବେ, ତାକୁ ଗୋଟେ କୋଉ ନା କୋଉଠି ଆବାସ ମିଳିଛି ମହିଳାମାନଙ୍କୁ, ସେଥିପାଇଁ ମହିଳାମାନେ ବର୍ତ୍ତମାନ ରାଜରାସ୍ତାକୁ ଆସିଛନ୍ତି। ବର୍ତ୍ତମାନ ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ସବୁ ଦମନ ନେଳା ସେମାନେ ତାଲିବାନ ସରକାର ବର୍ତ୍ତମାନ ଯୋଉ ଆସିଛନ୍ତି, ସେମାନେ ସରକାର ଗଠନ କରିବା ପାଇଁ ସେମାନେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଛନ୍ତି। ଅନ୍ୟପଟେ ବିଶ୍ୱ ସମୁଦାୟ ମଧ୍ୟ ସେମାନଙ୍କର ଅର୍ଥନୈତିକ କାରବାର ଉପରେ ଗଗନ ଆ ଭିତରେ ସବୁଠୁ ବଡ କଥା ଦେଖନ୍ତୁ, ଆମେରିକା ବିଲକୁଲ ଆମେରିକା ତର ଯେତେବେଳେ ସୈନ୍ୟ ଆ ଭିତରେ ନିଶ୍ଚିତ ଆଫଗାନିସ୍ତାନର ଯୋଉ ଦୃଶ୍ୟ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି, ତା ତ ନିହାତି ଭାବରେ ବିଶ୍ୱବାସୀଙ୍କର ଚିନ୍ତାର କାରଣ ପାଲଟିଛି ଏବଂ ସମୁଦାୟ ବିଶ୍ୱର ନଜର ବି ରହିଛି ବର୍ତ୍ତମାନ ଆଫଗାନିସ୍ତାନ ଉପରେ। କିନ୍ତୁ କଥା ହେଉଛି ଆ ପରେ ସମସ୍ତଙ୍କ ନଜର ଥିଲା ମଧ୍ୟ ସୁପର ପାୱାର ଆମେରିକା ଉପରେ। ପ୍ରଥମ ଦିନରୁ ଯେତେବେଳେ ଠାରୁ ତାଲିବାନ ଆଫଗାନିସ୍ତାନକୁ କବ୍ଜାକୁ ନେଲା, ଆମେରିକା ତାର ଯୋଉ ସୈନ୍ୟ ପ୍ରତ୍ୟାହାର ନୀତି ରହିଥିଲା ତାକୁ ନେଇ ସମାଲୋଚନାର ଶିକାର ହୋଇଥିଲା। ଏବଂ ଗତକାଲି ଯଦି ଆମେ ଦେଖିବା ଆମେରିକା ରାଷ୍ଟ୍ରପତିଙ୍କର ଯୋଉ ବଡ଼ ଘୋଷଣା କି ସମସ୍ତ ପ୍ରତିରକ୍ଷା ସହାୟତା ବନ୍ଦ, ଏଟାକୁ ଏହା ଏହା କ'ଣ ମେସେଜ୍ ଦେଉଛି କି ମାନେ ପରୋକ୍ଷରେ ମାନେ ଯାହା ଆଫଗାନିସ୍ତାନରେ ଚାଲିଛି ତାକୁ ଚାଲିବା ପାଇଁ ଦିଆଯିବ, ନା କିଛି ଗୋଟେ ଜାତିସଂଘ ତରଫରୁ ଯୋଉ ସୁରକ୍ଷା ପରିଷଦ ରହିଛି ଗୋଟେ ବଡ଼ ନିଷ୍ପତ୍ତି କିଛି ନିଆଯାଇପାରେ? ଦେଖନ୍ତୁ, ନିଶ୍ଚିତ ଭାବେ ଆମେରିକା ତାର ସ୍ପଷ୍ଟ ନୀତି ପୂର୍ବରୁ ଡିକ୍ଲାର କରିସାରିଛି ଯେ ନିଶ୍ଚିତ ଭାବେ ଆମେ ଯଥାସମ୍ଭବ 20 ବର୍ଷ ଧରି ସେଠାରେ ଦେଲୁ, ବ୍ୟାକ୍ ସପୋର୍ଟ ଦେଲୁ। କୋଉଠି କୋଉ ନା କୋଉଠି ଆଫଗାନିସ୍ତାନ ସମ୍ପୂର୍ଣ୍ଣ ରୂପେ ଭୁଲ ରହିଛି, ସେମାନେ ନିଜ ସୈନ୍ୟ ସାମନ୍ତକୁ ରଖିପାରିଲେନି, ମଜବୁତ କରିପାରିଲେନି। 3 ଲକ୍ଷ ସୈନ୍ୟ ସାମନ୍ତ 75,000 ଲୋକଙ୍କୁ କାହିଁକି ରୋକି ପାରିଲେ ନାହିଁ? ତେଣୁ ନିଶ୍ଚିତ ଭାବେ ଆମେରିକା ତାର କ୍ଲିୟର ମେସେଜ ଦେଇସାରିଛି ବିଶ୍ୱ ସମୁଦାୟକୁ। ଆମେରିକା ହାତ ଉପରକୁ ମଧ୍ୟ କରିଛି, କେବଳ ନିଜର ସୈନ୍ୟମାନଙ୍କୁ ସେମାନେ ବିମାନ ବନ୍ଦରରେ ମୁତୟନ କରିଛନ୍ତି ଏବଂ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେପର୍ଯ୍ୟନ୍ତ ଆମେରିକାବାସୀ ସେଠାରେ ଫସି ରହିଛନ୍ତି ସେ ପର୍ଯ୍ୟନ୍ତ ଆମେ ସୈନ୍ୟ ମୁତୟନ କରିବୁ, ଯେବେ ଆମର ଯୋଉ ରହିଛନ୍ତି ଲୋକମାନେ ଯେବେ ଉଦ୍ଧାର ହେଇଯିବେ ବା ସେମାନେ ବ୍ୟାକ୍ କରିବେ ସେତେବେଳେ ଆମେ ସୈନ୍ୟ ଉଦ୍ଧାର କରିବୁ। କିନ୍ତୁ ଭାରତ ସରକାର ବର୍ତ୍ତମାନ ବିଶ୍ୱ ସମୁଦାୟକୁ ସିଧାସଳଖ ଆହ୍ୱାନ କରିଛନ୍ତି, ଜୟଶଙ୍କର ଯିଏ ରହିଛନ୍ତି ଆମର ବୈଦେଶିକ ବ୍ୟାପାର ମନ୍ତ୍ରୀ, ଗତକାଲି ସେ ବିଶ୍ୱ ସମୁଦାୟକୁ ଆହ୍ୱାନ କରିଛନ୍ତି ଏବଂ ସିଧାସଳଖ ଭାରତ ମେସେଜ ଦେଇଛି କେହି ସୁରକ୍ଷିତ ନହେଲା ପର୍ଯ୍ୟନ୍ତ ଆମେ ସୁରକ୍ଷିତ ନୁହେଁ, ତେଣୁ ବିଶ୍ୱର ସମସ୍ତେ ସୁରକ୍ଷିତ ରହିବା ଉଚିତ। କିନ୍ତୁ ଅନ୍ୟପଟେ ଦେଖିବେ ତାଲିବାନ ବର୍ତ୍ତମାନ ଭାରତର ଦେଖନ୍ତୁ ଗଗନ, ଗୋଟେ ପଟେ ଆମେରିକା ତାର ସ୍ପଷ୍ଟ ନୀତି ଘୋଷଣା କରିସାରିଛି ଏବଂ ଏହି ଘଟଣାରେ ଆଫଗାନିସ୍ତାନକୁ ମଧ୍ୟ ଦୋଷ ଦେଇଛି କି କାହିଁକି ସେମାନେ ତାଙ୍କର ପ୍ରତିରକ୍ଷାଟାକୁ ମାନେ ସୁଦୃଢ଼ କଲେନି। କିନ୍ତୁ ତା ଭିତରେ ବି ଦେଖନ୍ତୁ ଯୋଉଭଳି ଭାବରେ ଚୀନର ସପୋର୍ଟ ରହୁଛି, ପାକିସ୍ତାନର ସପୋର୍ଟ ରହୁଛି, ସାଉଦି ଆରବ କଥା ଆମେ କଥା ହେଉଛେ, ତ କୋଉଠି ନା ଏବେ ରୁଷିଆ କଥା ମଧ୍ୟ ବର୍ତ୍ତମାନ ଚର୍ଚ୍ଚାକୁ ସାମ୍ନାକୁ ଆସିଛି, ତ ସମସ୍ତେ ଯୋଉ ଗୋଟେ ପ୍ରକାର ଯୋଉ ବ୍ୟାକ୍ ମାନେ ଯଦିଓ ବିରୋଧ ବି କରୁନାହାନ୍ତି କି ସପୋର୍ଟ ବି କରୁନାହାନ୍ତି, ଆ ଭିତରେ ଯୋଉ ଆମେରିକା ତାର ଯୋଉ ନୀତି ଘୋଷଣା କରିଛି ବର୍ତ୍ତମାନ କି କୌଣସି ପ୍ରକାର ଯୋଉ ପ୍ରତିରକ୍ଷା ସହାୟତା ବନ୍ଦ ହବ, ମାନେ ଯେମିତି ଲାଗୁଛି ମାନେ ଆ ଭିତରେ ଆଉ କିଛି ରହିଯାଉଛି କି କିଛି ମାନେ କୂଟନୀତି ସ୍ତରରେ ଆଉ କିଛି ମାନେ ଚିନ୍ତା କରୁଛି କି ଆମେରିକା? ଦେଖନ୍ତୁ, ନିଶ୍ଚିତ ଭାବେ ଡାଇରେକ୍ଟ ପ୍ରହାର ନ କଲେ ଇଏ ଗୋଟେ ଇନଡାଇରେକ୍ଟଲି ପ୍ରହାର ବୋଲି ଆମେ କହିପାରିବା, କାହିଁକି ନା ଯେକୌଣସି ସରକାର ଆସିବ ତାକୁ ଅର୍ଥର ଆବଶ୍ୟକତା ରହିଛି। ତେଣୁ ତାଲିବାନ ଉପରେ ବର୍ତ୍ତମାନ ଯେହେତୁ ବଜେଟ୍ ଉପରେ ଅନେକ ରାଷ୍ଟ୍ର ରୋକ ଲଗେଇଛନ୍ତି, ବ୍ରିଟେନ କୁହନ୍ତୁ, ଜାପାନ କୁହନ୍ତୁ, ଆମେରିକା କୁହନ୍ତୁ, ତେଣୁ ନିଶ୍ଚିତ ଭାବେ ଭାରତ ଉପରେ ମଧ୍ୟ ସେମାନେ ନିଜ ଆଡୁ ଇନପୁଟ ଏକ୍ସପୋର୍ଟ ବିଜନେସ ଉପରେ ରୋକ ଲଗେଇଛନ୍ତି। ତେଣୁ ଭାରତ ଯୋଉ ଇନଭେଷ୍ଟ କରିଥିଲା 22,000 କୋଟି ଟଙ୍କା ସେଠାରେ, ତେଣୁ ଭାରତର ପ୍ରକଳ୍ପ ଗୁଡିକ ମଧ୍ୟ ଆଗକୁ ବଢିପାରିବ ନାହିଁ। ତେଣୁ ନିଶ୍ଚିତ ଭାବେ ଗୋଟେ ଆର୍ଥିକ ଅଭାବ ସେମାନଙ୍କ ଦେଖାଦେବ, ଯାହାଫଳରେ ସେମାନେ ନିଶ୍ଚିତ ଭାବେ ପୁଣି ଥରେ ହୁଏତ ସେମାନେ ଯୋଉ ଟ୍ରାକକୁ ଯାଉଛନ୍ତି ସେ ଟ୍ରାକରୁ ହୁଏତ ଫେରି ଆସିପାରନ୍ତି, କାହିଁକି ନା ଅର୍ଥ ଗୋଟେ ବଡ ସମସ୍ୟା ହବ ଯେକୌଣସି ସରକାର ଯିଏ ବି ସରକାର ଗଠନ କରିବ। ଅନ୍ୟପଟେ ସେମାନେ ମଧ୍ୟ କହିଛନ୍ତି ଯେ 2 ନମ୍ବର ଧନ୍ଦାରୁ ସେମାନେ ଅର୍ଥ ଇନକମ୍ କରିବେ ନାହିଁ, ଯୋଉ ଟୋବାକୁ ହଉ ଯୋଉ ମଦ ହଉ ଇଏ ସବୁ ଧନ୍ଦାରୁ ସେମାନେ ଅର୍ଥ ଇନକମ୍ କରିବେ ନାହିଁ। ତେଣୁ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଅନେକ ଚ୍ୟାଲେଞ୍ଜେସ୍ ହବ, କିନ୍ତୁ ଭାରତ ପାଇଁ ମଧ୍ୟ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜେସ୍ ପଡିଯାଇଛି, କାହିଁକି ନା ଦେଖିବେ ଡ୍ରାଏ ଫ୍ରୁଟ୍ର ଯୋଗୁଡ଼ିକ ଅର୍ଥ ଉପାର୍ଜନକାରୀ ଯୋଉ ସୋର୍ସ ରହିଛି ତାକୁ ତାଲିବାନ ନିଜ କବ୍ଜାକୁ ନେଇଛି, ଯଦିଓ ଫଣ୍ଡିଂ ବନ୍ଦ ପାଇଁ ଆମେରିକା ବର୍ତ୍ତମାନ ବିଶ୍ୱ ସମୁଦାୟକୁ ମଧ୍ୟ ଅପିଲ କରିଛି କି ପ୍ରଥମେ ଫଣ୍ଡିଂ ବନ୍ଦ କରାଯାଉ ଆଫଗାନିସ୍ତାନକୁ, ତାହେଲେ ହୁଏତ କଣ୍ଟ୍ରୋଲରେ ସ୍ଥିତି ଆସିପାରିବ। ତ ଦେଖିବାର କଥା ବିଶ୍ୱ ସମୁଦାୟ ଯୋଉ ପାୱାରଫୁଲ ଦେଶଗୁଡ଼ିକ ରହିଛନ୍ତି, କଣ୍ଟ୍ରି ରହିଛନ୍ତି, ସେମାନଙ୍କର ନୀତି ଆଗାମୀ ଦିନରେ ଆଫଗାନିସ୍ତାନକୁ ନେଇ କ'ଣ ରହୁଛି ଏବଂ ପ୍ରକୃତରେ ତାଲିବାନ ତାର ଯୋଉ ଛବି ରହିଛି ଯୋଉ ମଳିନ ପଡ଼ିଛି ଏବଂ ସୋ କରୁଛି କି ସେମାନେ ଛବିରେ ସୁଧାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କେତେ ଦୂର ସେଥିରେ ସକ୍ଷମ ହେଉଛନ୍ତି। ଧନ୍ୟବାଦ ଗଗନ, ରେଖଲାମ ପ୍ରତିନିଧି ଗଗନ ବିଶ୍ୱାଳ। ପରବର୍ତ୍ତୀ ଖବରକୁ ଆସିବା, କୋଟିଆରେ ଆନ୍ଧ୍ରର ଜବରଦସ୍ତି, ଏ କଥା ଏବେ ନୁହଁ, ସବୁବେଳେ ଦେଖିବାକୁ ମିଳୁଛି ଯେ ଆନ୍ଧ୍ର ନିଜର ଜବରଦସ୍ତି ଦେଖାଇବା ପାଇଁ ଚେଷ୍ଟା କରିଛି, ହୁଏତ ଏଥିପାଇଁ କାରଣ
राज्य सरकार जेतिकी समय भितरे सुविधा सुजोग जोगाइबा पई प्रतिश्रुति देथिले कोटियावासींको कोठिना कोठि सेठी फेल मारिबा परे आंध्र तार सुजोग नेछि। वर्तमान परिस्थिति रे मध्ये देखिबा को मिलुछि जे कोटिया रे आंध्र जबरदस्ती कार्य करुछि। सालुर ब्लॉक प्रशासन को दायित्व दिया जाइछि एवं एक कथा मध्ये देखिबा को मिलुछि सरकारी कार्यालय निर्माण पई जागा चिन्हट सरीथिले भी पड़ोसी राज्य प्रशासन जहां दुई राज्य संपर्क को आहुरी तिक्त करथिबा बळे पुणी आरंभ होइ जाइछि नुआ विवाद। फाटो सिनेरी गाँव में सोमवार आंध्र प्रशासन विभिन्न कार्यक्रम करने योजना करथिला। सालुर विधायक पी राजना दोरांकर समेत प्रशासनिक अधिकारी माने एथिरे जोग देबा पई निष्पत्ति नेथिले किंतु कोरापुट जिला प्रशासन विभिन्न राजनैतिक दलर जनप्रतिनिधि एकाठी होई तीव्र विरोध करबा परे एहा फसर फाटिछि। आंध्रर कोनसे राजनेता किंबा प्रशासनिक अधिकारी गाँव में पशिबा को साहस जुटाई पारि नथिले किंतु तथापि आंध्रर जबरदस्ती करबा पई कोटिया चेष्टा जारी रखिछि। ए बाबद्रे अधिक सूचना पाई मनोज दास आम प्रतिनिधि सीधासलख जोड़ी होती। मनोज कोटिया रे आंध्र जबरदस्ती करने चेष्टा करुछि एबे नुह वर्ष वर्ष धरी एक कथा देखिबा को मिलुछि। वर्तमान परिस्थिति रे जेतेबेले राज्य सरकार तत्पर हो उठिछंती केमती देखंती पूरा स्थिति को निश्चित भाव देखु कोटिया जो बिवाद रही कोटिया रे पटांगी अंचल रे जो आंध्रर अनुप्रवेश रही किसी नुआ कथा नहीं बारंबार से आंध्र अनुप्रवेश कर चलित मस जानते 16 तारीख में जो स्थानीय प्रशासन थे कोरापुट प्रशासन आउ सब दलय नेता मैंने जाठी विरोध करते से दिन ही आंध्र योजना करता कि 21 खंडी गाँव में फलक लगे सेठाकर विभिन्न योजनार भित्तिप्रस्तर स्थापन कर कितु से दिन सी विफल होता आंध्र से दिन पशि पार ना प्रशासन आउ दलय नेता विरोध फल कि गत पुणी जो कोटिया अंचल फाटू सिनेर अंचल रही फगुणी सिनेर अंचल रही सेठाकर आंध्र प्रशासन आसी जो पार्वतीपुरम रही सेठिकार प्रशासन से आसते आठाक आसला अनेक प्रकार जो उन्नतिमूलक कार्यक्रम जमी आम श्रेणीगृह कथा कह स्कूल कथा स्वास्थ्य केन्द्र कथा अंगनवाड़ी कथा कृषि विभाग पर कार्यालय कथा तो एमती अनेक जो सब विभाग रही तार से शुभ देखी जाने योजना रखिंट कि आगामी दिन में सब अंचल पुणी से अनुप्रवेश कर निजर गड़ पुणी से अंचल विस्तार कर तो निहती भाव में जो पूर्व आप देखुए आम खबर प्रसारण करूँ कि जिला प्रशासन जाते कि दिने ओलिया जाते आठी जो विरोध करते कि जगीते कि बारंबार प्रशासन से जगह को जाता बारंबार जब प्रशासन से जापारता बारंबार प्रशासन से उपर नजर रही था कोटिया अंचल पर तो निहती भाव में आंध्रर साहस हो न था आंध्र आज ये कोटिया अंचल निज अनुप्रवेश कदापि कर निश्चित भाव तेज केमती देखते आप स्थानीय लोक प्रतिनिधि भूमिका को जितेबाला बारंबार आंध्र निजर दबदबा जारी रखापी चेषा करदियों केत डरिक पछघुंचा दौर पुणी थे बैक करम बैक कर क्षेत्र में राज्य सरकार को गुरु दायित्व रोचे किभली भाव में कोटियावासी को मनाइवा और पुणी थे आंध्र को निजर नाली आखि देखा निहत भाव देखु मुख्य कारण हूँ जदि सेठिकार जो कोटिया अंचल लोक आम फाटू सिनेरी कथ कह फगुणी सिनेरी कह जो बोर्डर सीमावर्ती अंचल रही से जो बोर्डर अंचल लोक मैंने आंध्र मुहाँ एथिकार सबुठ बड़ कारण हूँ कि आंध्र अनेक प्रकार प्रलोभन देखा लोक तो सी जो जो योजन लोक जो योजन जी सब योजना अंतर्भुक्त करवा भत्ता बाबद को जहाँ टाँचा दौरान कि जहाँ भी सब सुविधा दौरान लोक जदि राज्य सरकार यह सब सुविधा लोक पारे निहाती भाव में आज आंध्र से अनुप्रवेश पार ना कि जो स्थानीय बोर्डर सीमावर्ती अंचल लोक अच्छा से आंध्र मुहाँ ही ना तो राज्य सरकार एटी निहाती भाव में गुरुत्व दवा आवश्यकता रही कि कहीं खबर प्रसारण करश्य सामना को आमती लगुच राज्य सरकार कान कथा पड़ूनी राज्य सरकार निद भांग तो देखा कथा फगुण सिनेरी फाटू सिनेरी जो दृश्य बर्तमान देखा मिली आंध्र जो पुणी थे दबंगिरी देखा मिली एनी सरकार बा स्थानीय जिला प्रशासन कौन पदक्षेप नौ धन्यवाद मनोज इतना प्रतिनिधि मनोज दास तेज आसवा परवर्ती खबर को कि बर्तमान तृतीय लहर को नहीं बेस चिंता प्रकट कर विशेषज्ञ कारण बारंबार कह तृतीय लहर अधिक शिशु मैंने संक्रमित होवार संभावना रही है बर्तमान जहाँ रही कि 1041 नुआ रोगी चिन्हट होती है जो टीपीआर रेट रही 1.57% एवं 21 जिले में कितु रही 1% तले टीपीआर
ଶିଶୁଙ୍କ ଲାଗି 3000 ବେଡ୍ ପ୍ରସ୍ତୁତ ରହିଥିବା ସରକାର କହିଛନ୍ତି ଏବଂ ଆବଶ୍ୟକ ହେଲେ ସ୍ୱତନ୍ତ୍ର ଶିଶୁ କୋଭିଡ୍ ହସ୍ପିଟାଲ ବି ଖୋଲାଯିବ ବୋଲି କୁହାଯାଇଛି। କିନ୍ତୁ ଯାହା ବର୍ତ୍ତମାନ ସର୍ଭେ କହୁଛି କି ପ୍ରତ୍ୟେକ ଦିନ ଆକ୍ରାନ୍ତ ଶିଶୁଙ୍କ ସଂଖ୍ୟା ପାଖାପାଖି 100 ଉପରେ ରହୁଛି ଏବଂ 0-18 ବର୍ଷ ବୟସର 128 ନୂଆ ରୋଗୀ ଚିହ୍ନଟ ବି ହେଉଛନ୍ତି। ପଜିଟିଭ୍ ହାର ରାଜ୍ୟରେ ବର୍ତ୍ତମାନ 1.57 ରହିଛି। 66,281 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହୋଇଛନ୍ତି 1,041 ଜଣ। ଯଦିଓ ସରକାର କହୁଛନ୍ତି କି ଶିଶୁଙ୍କ ଲାଗି ବେଡ୍ ପ୍ରସ୍ତୁତ ରହିଛି, ସ୍ୱତନ୍ତ୍ର ଆବଶ୍ୟକ ହେଲେ ସ୍ୱତନ୍ତ୍ର ଶିଶୁ କୋଭିଡ୍ ହସ୍ପିଟାଲ ଖୋଲାଯିବ, କିନ୍ତୁ ବାସ୍ତବରେ କେତେ ଦୂର ସରକାରଙ୍କ ପ୍ରସ୍ତୁତି ରହିଛି ଏବଂ ଏଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ପ୍ରତ୍ୟେକ ଦିନ 100ରୁ ଅଧିକ ଶିଶୁ ସଂକ୍ରମିତ ହେଉଛନ୍ତି, ସେ ନେଇ କ'ଣ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି? ସ୍ୱପ୍ନାଞ୍ଜଳି ରହିଛନ୍ତି ଆମ ପ୍ରତିନିଧି। ସ୍ୱପ୍ନାଞ୍ଜଳି, ଯେଉଁ ଆଶଙ୍କା କରାଯାଉଥିଲା ବା ବିଶେଷଜ୍ଞମାନେ ଯେଉଁ ମତେ ଦେଉଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କି ତୃତୀୟ ଲହର ଶିଶୁମାନଙ୍କୁ ବେଶ ପ୍ରଭାବିତ କରିପାରେ ବା ଶିଶୁମାନେ ଆକ୍ରାନ୍ତ ହୋଇପାରନ୍ତି ଏବଂ ଯାହାର ତଥ୍ୟ ବି ଯେଉଁ ସର୍ଭେ ରିପୋର୍ଟ ବି କହୁଛି ପ୍ରତ୍ୟେକ ଦିନ 100ରୁ ଅଧିକ ଶିଶୁ ସଂକ୍ରମିତ ହେଉଛନ୍ତି, ତ ଏନେଇ ପ୍ରସ୍ତୁତି କେମିତି ରହିଛି କି ତୃତୀୟ ଲହରକୁ ଆମେ କେମିତି ସାମ୍ନା କରିବା? ଯଦିଓ ପଜିଟିଭ୍ ହାର 1.57% ରହିଛି, ଯୋଉଠି ନା କୋଉଠି ଟିକେ ଆଶ୍ୱସ୍ତିର କଥା। ଦେଖନ୍ତୁ ନୀଳିମା, ଯେଉଁଭଳି ଭାବରେ ତୃତୀୟ ଲହରକୁ ସମସ୍ତେ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ଥିଲେ, କାହିଁକିନା ରାଜ୍ୟରେ ତୃତୀୟ ଲହର ଆସିବ କି ନାହିଁ, ଆଉ ଯଦି ଆସିବ ଶିଶୁମାନଙ୍କ ପକ୍ଷେ ଏହା କେତେ କ୍ଷତିକାରକ ହେବ ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ ଏବଂ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ତାହା ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗୁଛି, ତୃତୀୟ ଲହର ଆସୁଛି ଏବଂ ତୃତୀୟ ଲହର ଅଧିକରୁ ଅଧିକ ଶିଶୁମାନଙ୍କ ପ୍ରତି କ୍ଷତି ଆଣିଦେଇପାରେ, ଏଭଳି ଏକ ସଙ୍କେତ ଦେଇଛନ୍ତି ଡକ୍ଟର ସି ବି କେ ମହାନ୍ତି, ଯିଏ ଡିଏମ୍ଇଟିରେ ଅଛନ୍ତି। ଏବଂ ଏକଥା ମଧ୍ୟ ସ୍ପଷ୍ଟ ହୋଇଛି ଯେ ରାଜ୍ୟ ସରକାର ଏଥିପାଇଁ ଧୀରେ ଧୀରେ ପ୍ରସ୍ତୁତି ଆରମ୍ଭ କଲେଣି। ବର୍ତ୍ତମାନ ରାଜ୍ୟରେ 3000 ସଂଖ୍ୟାର ବିଶିଷ୍ଟ ବେଡ୍ ଶିଶୁମାନଙ୍କ ପାଇଁ ତିଆରି କରାଗଲାଣି ଏବଂ ଶିଶୁମାନଙ୍କର ସବୁପ୍ରକାର ସୁବିଧା କେମିତି ଦିଆଯାଇପାରିବ ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଯେଉଁ କଥା ଆସୁଛି ଯେ 0-18 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁ ଶିଶୁ ବା କିଶୋରମାନେ ଏପର୍ଯ୍ୟନ୍ତ ଟିକାକରଣ ନେଇନାହାନ୍ତି ସେମାନେ କେମିତି ଟିକାକରଣ ନେବେ ତାକୁ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦ୍ୱିତୀୟ ପକ୍ଷେ ଯଦି କହିବା ତାହେଲେ ବର୍ତ୍ତମାନ ରାଜ୍ୟରେ ଯେଉଁ ପଜିଟିଭ୍ ହାର ଅଛି ମୋଟାମୋଟି କହିଲେ 1.57% ରହିଛି, କିନ୍ତୁ 21 ଜିଲ୍ଲାରେ 1%ରୁ ତଳକୁ ସଂକ୍ରମଣର ହାର ବା ପଜିଟିଭ୍ର ହାର କମୁଛି। ତେଣୁ କେଉଁଠି ନା କେଉଁଠି ଦ୍ୱିତୀୟ ଲହର କମି କମି ଆସୁଛି ଏବଂ ଲୋକଙ୍କ ମନରେ ଗୋଟେ ଆଶ୍ୱସ୍ତି ଭାବନା ଆସୁଛି। କିନ୍ତୁ ତୃତୀୟ ପଟେ ଯଦି କହିବା ତୃତୀୟ ଲହର ଯେଉଁ ଆସୁଛି ଦ୍ୱିତୀୟ ଲହରର ଭୟାବହତା ଆମେ ସମସ୍ତେ ଦେଖିଛୁ, ତେଣୁ ତୃତୀୟ ଲହର ଆଶଙ୍କା ଟିକେ କମ୍ ଏଥିପାଇଁ ମଧ୍ୟ କରାଯାଉଛି ଯେହେତୁ ଭ୍ୟାକ୍ସିନେସନ୍ ବଢ଼ିଛି। ଏ କ୍ଷେତ୍ରରେ ଯଦି ଶିଶୁମାନେ ଅଧିକ ସଂକ୍ରମିତ ହୁଅନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବା। ରାଜ୍ୟରେ ଶିଶୁମାନଙ୍କ ପାଇଁ କ'ଣ ସୁବିଧା ଅଛି ସେ ବାବଦରେ ବର୍ତ୍ତମାନ ସୁଦ୍ଧା ସମୀକ୍ଷା କରାଗଲାଣି କି, ଏବଂ ଯଦି ସ୍ୱତନ୍ତ୍ର ଶିଶୁ କୋଭିଡ୍ ହସ୍ପିଟାଲ ଖୋଲିବ ତେବେ କେତେ ବେଡ୍ ରହିବ, କିଭଳି ବ୍ୟବସ୍ଥା କରାଯିବ, ବିଶେଷ ଭାବରେ ଆଇସୋଲେସନରେ ରହିବା ଶିଶୁମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜିଂ କଥା, ସେମାନଙ୍କୁ ଏନଗେଜ୍ ରଖିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯିବ, ଏସବୁ ଦିଗରେ ଗୁରୁତ୍ୱ ଦେଲେଣି କି ରାଜ୍ୟ ସରକାର? ଦେଖନ୍ତୁ ଶ୍ରୁତିଲଗ୍ନା, ଯେଉଁଭଳି ଭାବରେ ରାଜ୍ୟରେ ଶିଶୁମାନଙ୍କ ପ୍ରତି ବିପଦ ଅଛି ତେଣୁ ରାଜ୍ୟ ସରକାରଙ୍କ ମୁଣ୍ଡ ବିନ୍ଧିବାର କାରଣ ଗୋଟେ ହେଇପାରେ ଏବଂ ରାଜ୍ୟ ସରକାରଙ୍କୁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଆସିପାରେ, କାହିଁକିନା ଯେଉଁ କଥା ଆପଣ କହୁଛନ୍ତି ଯେ ଭ୍ୟାକ୍ସିନେସନ୍ ହେଇନାହାନ୍ତି ଯେଉଁ ଶିଶୁମାନେ, କିନ୍ତୁ ଅପରପକ୍ଷେ ଯଦି ଦେଖିବା ତାଙ୍କର ପରିବାର ବା ପିତାମାତା ଅଭିଭାବକ ଯେଉଁମାନେ ରହୁଛନ୍ତି ସେମାନେ ଭ୍ୟାକ୍ସିନେସନ୍ ହେଇଛନ୍ତି, ଶିଶୁମାନଙ୍କର ଏବଂ ଯେଉଁ କିଶୋରମାନେ ରହିଛନ୍ତି ସେମାନଙ୍କୁ ଭ୍ୟାକ୍ସିନେସନ୍ ଦେବା ପାଇଁ ବା ସେରୋ ସର୍ଭେ କରିବା ପାଇଁ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରିନାହିଁ। ସେପଟେ ରାଜ୍ୟରେ ଅଧିକରୁ ଅଧିକ ଆଇସୋଲେସନ୍ ବେଡ୍ କରିବା ବା ଆଇସିୟୁ ବେଡ୍ କହିବା ବା ଏଚ୍ଡିୟୁ ବେଡ୍ କହିବା, ଜେନେରାଲ୍ ବେଡ୍ କହିବା, ଶିଶୁମାନଙ୍କ ପାଇଁ ଧୀରେ ଧୀରେ ବ୍ୟବସ୍ଥା କରାଯାଉଛି ବୋଲି ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଗୋଟେ ପଟେ ଦିଆହେଇଥିଲା ବେଳେ, କିନ୍ତୁ ଏହାକୁ ଅନେକ କ୍ଷେତ୍ରରେ ଅଭିଯୋଗ ମଧ୍ୟ ହେଉଛି, କାହିଁକିନା ଦ୍ୱିତୀୟ ଲହର ଧୀରେ ଧୀରେ କମିବା ପରେ ଏ ଯେଉଁ ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି ତାହା ମଧ୍ୟ କେଉଁଠି ନା କେଉଁଠି ରାଜ୍ୟରେ ଦୁର୍ବଳ ରହିଛି। ଶିଶୁଙ୍କ ପ୍ରତି ସରକାର କେବଳ କାହିଁକି ଅଭିଭାବକ କଥା କୁହନ୍ତୁ, ବଡ଼ମାନେ ଆମେ ସମସ୍ତେ ଯତ୍ନବାନ ହେବା, କାରଣ କରୋନାର ଭୟାବହତା ଆମେ ଦେଖିଛୁ। ଭାଗ୍ୟବଶତଃ ଏବେ ପର୍ଯ୍ୟନ୍ତ ପିଲାମାନେ ସେତେ ମାତ୍ରାରେ ସଂକ୍ରମିତ ହୋଇନାହାନ୍ତି, ସେମାନଙ୍କ ଜୀବନ ପ୍ରତି ବିପଦ ନାହିଁ। ଯଦି କୁହାଯାଉଛି ତୃତୀୟ ଲହର ପିଲାଙ୍କୁ ଅଧିକ ସଂକ୍ରମିତ କରିବ, ତ ଏବେଠାରୁ ପ୍ରସ୍ତୁତି ଆମର ଚୂଡ଼ାନ୍ତ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ସ୍ୱପ୍ନରାଣୀ ଥିଲେ ଆମର ପ୍ରତିନିଧି, ଯିଏ ଅଧିକ ସୂଚନା ଦେଉଥିଲେ। ଖବର ଅଭିଯାନ ଜାରି ରହିବ, କିନ୍ତୁ ପ୍ରଥମେ ନଜର ପକାଇବା ବର୍ତ୍ତମାନର ହେଡ୍‌ଲାଇନ୍ସ ଉପରେ। 24 ଘଣ୍ଟାରେ ରାଜ୍ୟରେ 986 ପଜିଟିଭ୍, ଖୋର୍ଦ୍ଧାରୁ ସର୍ବାଧିକ 373, କଟକରୁ 139 ଆକ୍ରାନ୍ତ, ସେପଟେ ଥମୁନି କରୋନା ମୃତ୍ୟୁ, ପୁଣି 69 ଜୀବନ ନେଇଛି ମହାମାରୀ।
ପ୍ରସିଦ୍ଧ ସୋମନାଥ ମନ୍ଦିର ଉନ୍ନତିକରଣ ଉପରେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍। ଆଜି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ କରିବେ ମୋଦି। ପର୍ଯ୍ୟଟକଙ୍କ ପାଇଁ ଆରମ୍ଭ ହେବ ସମୁଦ୍ର ଦର୍ଶନ ପଦଯାତ୍ରା। ଶ୍ରୀ ପାର୍ବତୀ ମନ୍ଦିରରେ ହେବ ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ପେଟ୍ରୋଲିୟମ୍ ଏବଂ ପ୍ରାକୃତିକ ଗ୍ୟାସ୍ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି। ସରକାରୀ କାର୍ଯ୍ୟକ୍ରମ ଯୋଗଦାନ ନେଇ ରାଷ୍ଟ୍ରମନ୍ତ୍ରୀଙ୍କର ଦିନିକିଆ ଓଡ଼ିଶା ଗସ୍ତ। ଭୁବନେଶ୍ୱର ବିମାନ ବନ୍ଦରରେ ମନ୍ତ୍ରୀଙ୍କୁ ସ୍ୱାଗତ କରିବ ଓଡ଼ିଶା ବିଜେପି। ଶାସକ ଦଳର ଗୁଣ୍ଡାରାଜ ବିଧାୟକଙ୍କ ଉପସ୍ଥିତିରେ ସତ୍ୟବାଦୀ ତହସିଲରେ ଅଳୁଗୁମ ଏଆର୍ଆଇଙ୍କୁ ମାଡ଼। ଥାନାରେ ଏତଲା ଦେଲେ ଏଆର୍ଆଇ ନିକୁଞ୍ଜ ଦାସ। ଜାତିଆଣ ଆକ୍ଷେପକୁ ନେଇ ଆକ୍ରମଣ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ଏକାଠି ହେଲେ ଜିଲ୍ଲାର ସମସ୍ତ ଏଆର୍ଆଇ। ଆଜି ଭୁବନେଶ୍ୱର ଆଇଆଇଟି ଯିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଛାତ୍ରାବାସ ଆବାସିକ ହଲ୍ ସହିତ ଲେକ୍ଚର ହଲ୍ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ର ମଧ୍ୟ କରିବେ ଲୋକାର୍ପଣ। ବିଜେପିର ଜନ ଆଶୀର୍ବାଦ ଯାତ୍ରା ରାୟଗଡ଼ାରେ ପହଞ୍ଚିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ରେନ୍ରେ ଯାତ୍ରା କରି ଯାତ୍ରୀଙ୍କ ସହିତ କଲେ ଆଲୋଚନା। ଦଳୀୟ କର୍ମୀ ଓ ନେତାଙ୍କ ସହ କରିବେ ବୈଠକ। ମହାନଦୀ ବିବାଦର ଅନ୍ତ କେବେ? ବ୍ୟାରେଜ୍ କରି ପାଣି ଶୋଷି ନେଉଛି ଛତିଶଗଡ଼। ଓଡ଼ିଶାରେ ଶୁଖୁଛି ମହାନଦୀ। ରାଜ୍ୟ ସରକାରଙ୍କ ଆନ୍ତରିକତା ଉପରେ ଉଠିଲା ପ୍ରଶ୍ନବାଚୀ। ସେପଟେ 2019 ନିର୍ବାଚନ ପରଠୁ ରାଜନୈତିକ ଦଳ ଚୁପ୍। ଏବେ ରାଜଧାନୀର ଚାରି ଯୁବ ଇଞ୍ଜିନିୟରଙ୍କ କମାଲ। ପ୍ଲାଷ୍ଟିକ ଆବର୍ଜନାରୁ ଉତ୍ପାଦନ କରୁଛନ୍ତି ଇନ୍ଧନ ତୈଳ। ପ୍ଲାଷ୍ଟିକ ପ୍ରଦୂଷଣରୁ ଦେଖାଇଲେ ରୋଜଗାରର ବାଟ। ପ୍ରୋତ୍ସାହନ ମିଳିଲେ ହୋଇପାରିବ ବଡ଼ ପ୍ରକଳ୍ପ। ସତେଜ ସକାଳରେ ସବୁଦିନ ଜଣେ ଜଣେ ଅତିଥି ଥାନ୍ତି ଯିଏ ଆପଣଙ୍କ ସକାଳକୁ ଆହୁରି ଅଧିକ ସତେଜ କରିଥାନ୍ତି। ତେବେ ଆଜିର ଅତିଥି କିଏ? ଆଜିର ଅତିଥି ହେଉଛନ୍ତି କୋରିଓଗ୍ରାଫର ଡ୍ୟାନ୍ସର ସୁଜିତ କୁମାର ଧଳ, ଯିଏ ବାରିପଦାର ଅନ୍ୟତମ କଳାକାର। ବାରିପଦା ମାଟି ଅନେକ କଳାକାରଙ୍କୁ ଜନ୍ମ ଦେଇଛି, ସେମାନଙ୍କ ଭିତରେ ସୁଜିତ କୁମାର ଧଳ ମଧ୍ୟ ଜଣେ। ତେବେ କଲର୍ସ ଚ୍ୟାନେଲର ରିଆଲିଟି ଶୋ ଚାକ୍ ଧୁମ୍ଧୁମ୍ରେ 2010 ନମ୍ବର ୱାନ୍ ଡ୍ୟାନ୍ସ ଗ୍ରୁପ୍ରେ ସେ ସ୍ଥାନ ପାଇଥିଲେ। କୋଲକାତା ତାପରେ ମୁମ୍ବାଇକୁ ଯାଇଥିଲେ। ଶ୍ରେଷ୍ଠ 12 ଦଳରେ ସ୍ଥାନ ପାଇଥିଲେ ସେ। ସେଭଳି 2012 ମସିହାରେ ଇଟିଭି ଓଡ଼ିଆରେ ଡ୍ୟାନ୍ସ ଧମାଲ ସିଜନ୍ 2 ସେ ଥିଲେ ଫାଇନାଲିଷ୍ଟ। 2016 ସେ କୋଲକାତାରେ ମୟୁରେଶ ୱାଡେକରଙ୍କର ଠାରୁ ଡ୍ୟାନ୍ସରେ ଡିପ୍ଲୋମା କୋର୍ସ କରିଛନ୍ତି। ଇତି ଭିତରେ ସେ 25 ଅଧିକ ମ୍ୟୁଜିକ୍ ଭିଡ଼ିଓରେ ନୃତ୍ୟ ନିର୍ଦ୍ଦେଶନା ଦେଇସାରିଛନ୍ତି। ଏବେ ତାଙ୍କୁ ଅନେକ ନାମୀଦାମୀ ମ୍ୟୁଜିକ୍ କମ୍ପାନୀଙ୍କ ଆଲବମ୍ରେ ନିର୍ଦ୍ଦେଶନା ଦେବାର ଚୁକ୍ତି ହୋଇସାରିଛି। ଓଡ଼ିଆ ସିନେମା ମୀମାଂସା, ପାଗଳ କରିଛି ପାଉଁଜି ତୋର, ସୁନା ଚଢ଼େଇ ମୋ ରୂପା ଚଢ଼େଇ ଇତ୍ୟାଦି ଅନେକ ଓଡ଼ିଆ ସିନେମାରେ ନିଜର ନୃତ୍ୟର ଯାଦୁ ସେ ଦେଖାଇ ସାରିଛନ୍ତି ଏବଂ ନିଜ ପ୍ରତିଭା ପାଇଁ ସେ ଅନେକ ସ୍ଥାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଆଗକୁ ଓଡ଼ିଆ ସିନେମାରେ ନିର୍ଦ୍ଦେଶକ ହେବାର ଆଶା ରଖୁଛନ୍ତି ସୁଜିତ। ଏ ବାବଦରେ ସୁଜିତଙ୍କ ସହିତ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ପ୍ରଥମ କଥା ହେଉଛି ଏ ନାଚିବାର ନିଶା ଆପଣଙ୍କର ଛୋଟବେଳୁ ଥିଲା ନା ବଡ଼ ହେଲା ପରେ ଧୀରେ ଧୀରେ ଅନୁଭବ କଲେ ଯେ ଏଥିରେ କରିୟର କଲେ ମୁଁ ଆଗକୁ ଯାଇପାରିବି? ଆକ୍ଚୁଆଲି ସାନ ବେଳେ ହିଁ ଅଛି, ତ ଏବେ ବି ସାନ ବେଳୁ ଯେଉଁ ପ୍ରୟାସଟା ଅଛି ମୋର ଏବେ ବି ଅଛି। ସାନ ବେଳୁ ଇଚ୍ଛା ଥିଲା କି ମୁଁ ଖାଲି ନାଚିକି ନୁହଁ, କି ନାଚି ସାରିଲା ପରେ ମୁଁ କାହାକୁ ମାନେ କୋରିଓଗ୍ରାଫର ହିସାବରେ ସବୁବେଳେ ଭାବୁଥିଲି କି ମୁଁ କିଛି କରିକି ଦେଖେଇବି କି କାହାକୁ ଯାଇକି ଗୋଟେ ଶିଖେଇକି ମାନେ ଟିକେ ଆଗକୁ ନେବି, ତ ସେଇଟା ମୋର ଫାର୍ଷ୍ଟ ଥିଙ୍କିଂ ଥିଲା। କିନ୍ତୁ ତା'ର ଥିଙ୍କିଂ ହେଲା କି ମୁଁ ସବୁଦିନ କୋରିଓଗ୍ରାଫର ହେଇକି କାହାକୁ କେବେ ଆଗକୁ ବେଶୀଟା ନେଇପାରିବିନି, ତ ସେଇଠୁ ମୋର ଟିକେ ଥିଙ୍କିଂ ଚେଞ୍ଜ ହେଲା କି ନା ଯେ ଜଣକୁ ଯଦି ମୁଁ ଆଗକୁ ନେବି ତ ମୋତେ ଟିକେ କିଛି ଆଗକୁ ମୋତେ ନିଜର ଡିସିସନ୍ ନେଇତେ ହେବ, ଯେ କି ମୁଁ ଆଉ ଜଣଙ୍କୁ ଯଦି ସାମ୍ନାକୁ ଆଣିବି ତ ମୋତେ ଆଉ ଜଣଙ୍କର ଡିସିସନ୍ ନ ନେବା ପାଇଁ ନିଜର ଡିସିସନ୍ ନେବା ପାଇଁ ପଡ଼ିବ କି ମୁଁ ଆକୁ ନେଇକି ହିଁ କରିବି। ଆଉ ଏମିତିରେ ଆମର ବାରିପଦା ତ କହିବିନି, ମୟୂରଭଞ୍ଜ ପୁରା କଳାର ସହର, ତ ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି କେବେ ଫ୍ରଣ୍ଟକୁ ଆସିନାହାନ୍ତି, ତ ମୁଁ ଚାହେଁକି ସେମାନଙ୍କୁ କେବେ ଫ୍ରଣ୍ଟକୁ ନେଇକି ଆସିବି। ଆଉ ବହୁତ କଳାକାର ଅଛନ୍ତି ଯେମାନେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, ଯେମାନେ ଚାହାନ୍ତି କି ଆମକୁ ବି କେହି ଆଗକୁ ନେଇକି ଆସନ୍ତୁ, ତ ମୁଁ ଚାହେଁ କି ସେମାନେ ସମସ୍ତେ ମୋର ସେଇ ପ୍ରୟାସଟା ଅଛି କି ସେମାନଙ୍କୁ ଆଗକୁ ନେଇକି ଆସନ୍ତୁ। ଆପଣ ଅନେକ ରିଆଲିଟି ଶୋରେ ଭାଗ ନେଇଛନ୍ତି ଏବଂ ମଧ୍ୟ ଫାଇନାଲିଷ୍ଟ ବି ରହିଛନ୍ତି, ୱିନର ବି ବହୁତ ଜାଗାରେ ରହିଛନ୍ତି, କିନ୍ତୁ ଯେଉଁ ଆପଣ ଯେମିତି କହିଲେ କି ଆପଣ ବାରିପଦା ତ କହିବେନି ମୟୂରଭଞ୍ଜ, ଏବଂ ମୟୂରଭଞ୍ଜ ଫୋକ୍ ଡ୍ୟାନ୍ସ ପାଇଁ ମଧ୍ୟ ବେଶ୍ ପ୍ରସିଦ୍ଧି ଲାଭ କରିଛି ଛଉ ନୃତ୍ୟ, ତେବେ ଏଇ ନୃତ୍ୟକୁ ଆପଣ ଜାତୀୟ ସ୍ତରରେ ପହଞ୍ଚିବା ପାଇଁ କ'ଣ ପ୍ରୟାସ କରିବେ?
ଦେଖନ୍ତୁ, ମୁଁ ତ ସାନବେଳୁ ଯେଉଁ କହିଲି ଡ୍ୟାନ୍ସ ଲାଇନ୍ ଅଛି, ମୁଁ ଛଉ ବି ଶିଖିଛି, ଛଉରେ ମୁଁ ପରଫର୍ମ ବି କରିଛି, ବଟ୍ ସେ ଲାଇନ୍ଟା ହେଉଛି ଆମର କ'ଣ ଗର୍ବ, ସେଇଟାକୁ କେବେ ତ ମୁଁ ଇଏ କରିପାରିବିନି, କିନ୍ତୁ ମୋର ମୁଁ ସେଇ ଲାଇନ୍ରେ କେବେ ଯାଇନି, ତ ସେଇଟା ଆମ ପାଇଁ ଏତିକି ଲେବୁଲ ଉପରେ। ଆଉ ବାକି ରହିଲା ଏଇ ଲାଇନ୍କୁ ମୁଁ ଏଥିପାଇଁ ଚେଞ୍ଜ କରୁଛି ଜଟଣୀରେ ପହଞ୍ଚନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେଠାରେ ତାଙ୍କୁ ଦିଆଯାଉଛି, ଯାହାର ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଏବଂ ଚାରିଦିନିଆ ଓଡ଼ିଶା ଗସ୍ତରେ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଯାହା ଆଜିର କାର୍ଯ୍ୟକ୍ରମ ରହିଥିଲା କି ଗତକାଲି ସେମାନେ ପୁରୀ ଗସ୍ତ କରିଥିଲେ ବକୁଳ ବନବିଦ୍ୟାଳୟ, ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଥିଲା, ମନ୍ଦିର ଦର୍ଶନ କରିଥିଲେ, ତାପରେ ଆଲୋଚନା କରିଥିଲେ ଦଳୀୟ କର୍ମକର୍ତ୍ତାଙ୍କ ସହିତ। ତେଣୁ ଆଜି ଖୋର୍ଦ୍ଧା, ପୁରୀ, କଟକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗସ୍ତ କରିବାର ଥିବାବେଳେ ଅନ୍ୟପଟେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର। ତେବେ ବର୍ତ୍ତମାନ ସେହି ପରିପ୍ରେକ୍ଷୀରେ ଜଟଣୀରେ ପହଞ୍ଚନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏବଂ କିଛି ସମୟ ପରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି, ଆଇଆଇଟିକୁ ଯିବେ, ଭୁବନେଶ୍ୱର ଆଇଆଇଟିକୁ ଯିବେ, ଏବଂ ସେଠାରେ ଯେଉଁ ସେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ତା ସହିତ ଛାତ୍ର ଆବାସିକ ହଲ୍ ଏବଂ ଲେକ୍ଚର ହଲ୍ ମଧ୍ୟ ଉଦ୍ଘାଟନ କରାଯିବ। ବ୍ୟାପକ କାର୍ଯ୍ୟକ୍ରମ ରହିଛି, ଆପଣ ତା'ର ଦୃଶ୍ୟ ଦେଖୁଥିଲେ କି ସେଠାରେ ପହଞ୍ଚିବା ପରେ ତାଙ୍କୁ କିଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଫେରିବା ସୁଜିତଙ୍କ ପାଖକୁ, ସୁଜିତଙ୍କ ସହିତ ଆମେ ଆଲୋଚନା କରୁଛୁ। ସୁଜିତ, ଆପଣ ଜଣେ କୋରିଓଗ୍ରାଫର, ସାଧାରଣତଃ ଆମ ଓଡ଼ିଶାରେ ଏକଥା ଦେଖିବାକୁ ମିଳେ, ଯେତେବେଳେ ଆମେ ଡ୍ୟାନ୍ସର କଥା କହୁ, କୋରିଓଗ୍ରାଫର କଥା କହୁ, ସିଙ୍ଗର କଥା କହୁ, ସାଧାରଣ ଘରେ ପ୍ରୋତ୍ସାହନ ଦେଇଥାନ୍ତି, କିନ୍ତୁ ଆକୁ କରିୟର ହିସାବରେ ନେବା ପାଇଁ ଟିକେ ବାରଣ କରିଥାନ୍ତି, କାରଣ ଏଇଟା ବ୍ରେଡ୍ ବଟର୍ ହୋଇପାରେନି କି ପୁରା ଫ୍ୟାମିଲି ଚଳିବା ପାଇଁ ସେତିକି ମାତ୍ରାରେ ଅର୍ଥ ଆସେନି ଯାହା ପରିବାର ପ୍ରତିପୋଷଣ କରାଯାଇପାରିବ। କିନ୍ତୁ କଳା ପ୍ରତି ଆପଣଙ୍କର ଆଗ୍ରହ ରହିଛି, ଆପଣ ଯେତେବେଳେ କହିଲେ ମୁଁ କୋରିଓଗ୍ରାଫର ହିସାବରେ କରିୟର କରିବା ପାଇଁ ଚାହୁଁଛି, ଘରେ ପ୍ରଥମ ପ୍ରତିକ୍ରିୟା ବାପା ମାଆଙ୍କର ବା ପ୍ରିୟ ପରିଜନମାନଙ୍କର କ'ଣ ରହୁଥିଲା? ଦେଖନ୍ତୁ, ତ ଫାଷ୍ଟ କଥା ହେଉଛି ଘରେ ଏଥିପାଇଁ ସେଇଟାକୁ ମନା କରନ୍ତି, ଏଥିପାଇଁ ସମସ୍ତେ କୁହନ୍ତି କି ଏଇ ଲାଇନ୍ରେ କରିୟର ନାହିଁ, ଏଇ ଲାଇନ୍ରେ କିଛି ହେବନି, ଏଇ ଲାଇନ୍ରେ ଗଲେ କିଛି ମିଳିବନି, ସେଇଟା ଭୁଲ। ଯଦି ମନ ଠିକ୍ ଥିବ, ଆପଣଙ୍କ ଯଦି ପ୍ରୟାସ ଠିକ୍ ଥିବ ନା, ତ ଆପଣ ନିଶ୍ଚୟ ଆଗକୁ ବଢ଼ିପାରିବେ। ତ ସେଇଟା ନିଜ ଉପରେ କଥା ଅଛି, କାହିଁକି ନା ଯଦି ନିଜେ ପରିଶ୍ରମ କରିବ ତ ନିଜେ ସେଇଟା, ମୁଁ ଯଦି କହିବି ମୁଁ ଆଜି ଡ୍ୟାନ୍ସ କ୍ଲାସ୍ କଲି କି ମୁଁ ଆଜି ଦୁଇଟା ଛୁଆ ଶିଖେଇଲି ଆଉ ଛୁଆ ଶିଖେଇବିନି, ତ ସେଇଟା କେବେ ଆଗେଇ ପାରିବିନି ନା। ତ ସେଇଟା ହେଉଛି କଥା, ଯେ ନିଜ ଉପରେ କନଫିଡେଣ୍ଟ ରହିବା ଦରକାର କି ମୁଁ କିଛି କରିପାରିବି। ଓକେ, ରିଆଲିଟି ଶୋ କୁ ନେଇକି ଆପଣଙ୍କର ମତାମତ କ'ଣ? ଆପଣ ବହୁତ ରିଆଲିଟି ଶୋ ଯାଇଛନ୍ତି, ବହୁତ ଜଣ ଏ ଅଭିଯୋଗ ବି ସାମ୍ନାକୁ ଆଣନ୍ତି ଯେ ରିଆଲିଟି ଶୋରେ ଆମେ ଯାହା ଦେଖିଥାଉ ତାହା ସବୁ ରିଏଲ୍ ନୁହଁ, ପୂର୍ବରୁ ଫିକ୍ସଡ୍ ହୋଇଥାଏ କିଏ ଜିତିବ କିଏ ନାହିଁ, ସେଠି ମଧ୍ୟ ଅନେକ ପାର୍ସାଲିଟି ହୋଇଥାଏ, ଏମିତି ଅଭିଯୋଗ ମଧ୍ୟ ସାମ୍ନାକୁ ଆସେ। ଆପଣ ତ ଏତେ ପ୍ଲାଟଫର୍ମ ଦେଖିଛନ୍ତି, ଆପଣ ନିଜେ ଏତେ ସବୁରେ ଅଂଶଗ୍ରହଣ କରିଛନ୍ତି, ରିଆଲିଟି ଶୋ ସୁଜିତଙ୍କ ପାଇଁ କ'ଣ? ଆକ୍ଚୁଆଲି ରିଆଲିଟି ଶୋ କହିବାକୁ ଗଲେ ଆମର ମୋର ସେଇଟା ଗୋଟେ ଫାଷ୍ଟ ଯେଉଁ ରିଆଲିଟି ଶୋ ଆମେ ଯାଇଥିଲୁ ଚାକ୍ ଧୁମ୍ ଧୁମ୍, ତ ଆମେ ଫାଷ୍ଟ କୋଲକାତା ଅଡ଼ିସନ୍ ଦେଇଥିଲୁ। କୋଲକାତା ଅଡ଼ିସନ୍ରେ କ'ଣ, ଆମେ ଭାବିଥିଲୁ କି କଟିଯିବୁ, ମାନେ ଏତେ ପାର୍ଟିସିପେଟ୍ ଥାଆନ୍ତି କି ଆପଣ ନିଜେ ବି ଯେତେବେଳେ ମାନେ କମ୍ପିଟିସନ୍ ଲାଇନ୍ରେ ଯେତେବେଳେ ଅଡ଼ିସନ୍ ଦେଇକି ଆସିବେ ବ୍ୟାକ୍ ସାଇଡ଼୍କୁ, ସେତେବେଳେ ଟେନସନ୍ ଥାଏ କ'ଣ ଆମେ ସିଲେକ୍ଟ ହେବୁନି, ମାନେ ଏଇଟା ମନରେ ଥାଏ, କିନ୍ତୁ ଏଇଟା କି ତାପରେ ବି ଆମେ ସେଠି ସିଲେକ୍ଟ ହେଇଥିଲୁ। ତ ତାପରେ କୁହନ୍ତି କି ଆମେ କଟିଲୁ, ସେଇଟା ଆମ ନିଜର ଗୋଟେ ଭୁଲ ପାଇଁ କଟିଥିଲୁ। ତ ଆମେ ଯେତେବେଳେ ମୁମ୍ବାଇ ଅଡ଼ିସନ୍କୁ ଗଲୁ, ମୁମ୍ବାଇ ଅଡ଼ିସନ୍ରେ ମାନେ ମେଘା ଅଡ଼ିସନ୍ରେ ଯେଉଁ ଟପ୍ ଟୁଏଲ୍ରେ ତ ଆମର ଗୋଟେ ପିଲାର ଗୋଟେ ମାନେ ମିଷ୍ଟେକ୍ ଥିଲା, ତ ସେଇଟା ପାଇଁ ଆମେ କଟିଥିଲୁ, ନହେଲେ ଆଉ ବାକି ଯେଉଁ କୁହନ୍ତି କି ପର୍ସନାଲିଟି ସେମିତି କିଛି ଆଜି ପର୍ଯ୍ୟନ୍ତ ଯେତିକି ରିଆଲିଟି ସୋ ଆମେ ଯାଇଛୁ ସେଠି ଏବେ ପର୍ଯ୍ୟନ୍ତ ଆମେ ସେମିତି ଦେଖିନୁ, କିନ୍ତୁ ଖାସ କରି ଆମେ ଦେଖିଛେ ଯେତେ ଜାତୀୟ ପ୍ରତିଯୋଗିତା ହେଉଛି, ଯଦି ଜାତୀୟ ଚ୍ୟାନେଲ ଆମେ ଦେଖିବା, ବହୁତ ସାରା ରିଆଲିଟି ଶୋ ଯେଉଁଠି ପ୍ରତିଭା ଦେଖାଇ ପାରୁଛନ୍ତି କଳାକାର ମାନେ ଆପଣଙ୍କ ପରି, ଏବଂ ଆପଣ ମାନେ ଆହୁରି ମାନେ ଯେଉଁମାନେ କଳାକାର ରହିଛନ୍ତି, କିନ୍ତୁ ଓଡ଼ିଆ ପିଲାଙ୍କର ସ୍ଥାନ ଆପଣ କେମିତି ଦେଖୁଛନ୍ତି ଆମ ଓଡ଼ିଶାରେ, ଖାସ କରି ଡ୍ୟାନ୍ସକୁ ନେଇ ଆପଣ ଫ୍ୟୁଚର କେମିତି ଦେଖୁଛନ୍ତି? ଆମେ କାହିଁକି ବିଭିନ୍ନ ପ୍ରକାର, ଯଦିଓ ଏବେ ସେ ନମ୍ବର୍ସ ବଢ଼ିଛି କିନ୍ତୁ ସେତେ ମାତ୍ରାରେ ବି ବଢ଼ିନି କମ୍ପାରିଟିଭଲି ଅନ୍ୟ ଷ୍ଟେଟ୍ରେ ପିଲାମାନେ ଯେତିକି ପାର୍ଟିସିପେଟ୍ କରୁଛନ୍ତି, ଆପଣ ସେଇ ନେଇ କ'ଣ କହିବେ? ଆଚ୍ଛା, ତ ସେଇଟାର ମୋର ଆପଣ ଯାହା କହିଲେ ସେଇଟାର ବି, କାହିଁକି ନା ଆମର ଓଡ଼ିଶାରେ କ'ଣ ହେଇଥାନ୍ତୁ
মানে আজি গোটে ডান্সর যদি বি কোনসি জায়গা কো ডান্স করিবা পই গলেন তো তার নাম আগে পচারিব সে ওড়িশার যদি বিলং করতো সে ওড়িশার নাম কেবে বিনি কাইকি না আমি ওড়িশার সেতকে অছি সমস্তঙ্ক পাকে সেই ট্যালেন্ট কিন্তু কেই কেবে কাহাকু দেবা পই চাহান্দিনি যো মানে বি অছন্তি সব বাহারু ট্রেনিং নিকি আসুচন্তি কি বাহারু কিছি বি শিখি কি বাহারে সেই গাহি করু তো ওড়িশার অছি ট্যালেন্ট কিন্তু কেই চাহুনান্দি কি আমি ওড়িশার নামটাকু আমি আগুকু নেকি যিবা পই কিন্তু মোর প্রয়াস সেইটা কি মু ওড়িশার নামটাকু কেমতে আগুকু নেকি যিবি মানে আপনার যা চাহুলে তাকে সে পরদার সেমতি মাত্রার উপস্থাপিত করে পারি নাই নেক্সট প্রোজেক্ট তো মোর বহুত অছি নেক্সট এবে রিসেন্টলি 23 কু গোটে শুট অছি নেক্সট সেপ্টেম্বর 5 রে গোটে শুট অছি তো নেক্সট হচ্ছে এবে গোটে মোর ভুবনেশ্বরে শুট থিলা এই দুই দিন পরে মু সারিকি আসিছি সে যাজপুর রিতেশ এন্ড দেবাঙ্গি এন্ড পিউ তাঙ্ক পাখু মোর বহুত এক্সপেক্টেড থিলা মানে সবু জিনিসরে সে মানে বহুত ভালো কাম বি করন্তি তো তাঙ্কু এই রিসেন্টলি যে শুট গলা মু যেটা চাহুলি তাঙ্ক পাখু সবুবেলে গোটে মানে ডান্স কোরিওগ্রাফর ইয়া ডিরেক্টর চাহান্তি কি সামনারে যে মানে যে কাম যাহাকু আমি নৌছু সে 100% তাঙ্ক দিন্তু আউ সেইটা যেতে সমস্ত ভাবে মিলি যায় না তো কনফিডেন্ট লেভেলটা টিকে হাই যায় তো মোর মানে ফার্স্ট প্রেয়ার সেলাই কি মোর মোর ধরন্তু গোটে শর্ট নেবার অছি কি এই শর্টটা মোর কাহা দ্বারা হেই পারিবনি কিন্তু সেমানে করি দেবে সেইটা তাঙ্ক পাখু মু পাইছি মতে ঠিক আছে আগকু আমি আলোচনা করিয়া কারণ সুজিতকর আইকন কি খাস করে ডান্সরে কাহকু সে মানে গুরু মানন্তি আদর্শ মানন্তি এবং খাস করে যদি আমি দেখিবা কি আগামী যুব পিঢ়িকু সে কেমিতি ট্রেন করিয়া পাই চাউচন্তি সব ক্ষেত্রে মানে যোগন্তি ফোক ডান্সকু বেশি পছন্দ করন্তি না কন্টেম্পোরারি হো বলিউড হো কি হিপহপ হো কোটা তাঙ্কর পছন্দ পূর্বরু যেতিকি মাত্রারে লোকমানকর আগ্রহ দেখিবাকু মিলুতিলা যুব পিঢ়িঙ্ক আগ্রহ দেখিবাকু মিলুতিলা সে আগ্রহ এবে বড়িছি এবং গোটে পক্ষে বাপা মা মধ্য একথা স্বীকার কলে বাপা মা মধ্য একথা কহিলে যে এণিকি পাঠরে যেতিকি দরকার সাঠরে মধ্য পিলাকু সেতিকি দরকার তেণু ছোটবেলু আপনার দেখুন পিলাঙ্কু ডান্স শিখেবা কারাটে শিখেবা গীত শিখেবা এসবুরে পিলা মানে বেশি আগ্রহ দেখছেন এবং অভিভাবক মানে মধ্য সেথিরে সেমানকু সাহায্য করছেন সুজিত আমার সহিত পুনথরে জড়ি হয়েছেন সুজিত যে কথা মু পচারিলি যে আপনার অনেকঙ্ক পাই ইনস্পিরেশন বা আপনার ঠু অনেক জন শিখিছেন কিন্তু আপনার কাহাটু শিখিছেন আপনার গুরু কি মোর ফার্স্ট এন্ড লাস্ট এবে পর্যন্ত গুরু হচ্ছেন অহিত খান নম্বর ওয়ান ডান্স গুরু সুজিত আপনার কো ডান্স বহুত পছন্দ মানে আপনার কো জেনেরাল ডান্স করা পছন্দ করতে যেমন মু কহিলি হিপহপ কুহতু বলিউড কথা কুহতু কি মানে বিভিন্ন যে ডান্স ফর্ম রয়েছে কন্টেম্পোরারি কথা কুহতু কোন পছন্দ আপনার মতে বেসিকলি তো মতলব কন্টেম্পোরারি পছন্দ বট মু ফ্রি স্টাইল সবুলে বহুত পছন্দ করে কাইকি না ফ্রি স্টাইলটা সমস্ত আখি নজরে ভালো লাগে তো কন্টেম্পোরারি একচুয়ালি গোটে তার যে পার্ট তাকে বহুত মানে মেহনত করিবা পাই পড়ে তো মোর চয়েস করে বড় কনফিউজন সবুলে মানে যা লোকঙ্কর কহিবা কথা কি বর্তমান যে মানে নাচ হচ্ছে বা ডান্স হচ্ছে আপনার দেখিয়ে বহু রিয়েলিটি শো নাচ কম যে লাগে কি জিমনাস্টিক আমি বহু অধিক দেখুছে বট নাও ডেজ জজ মানকর সেটা বহু মানে বহু পছন্দ বহু রিমার্ক মিলে আপনার ভাষার মানে ডান্সটা কমিটি হওয়া দরকার দেখুন আগুর যে ক্লাসিকাল লা সেটি অভিনয় বহু দেখা মিলতে হাত পাদ আখি সবুর সেটা আক্টিভিটিজ রয়েছে কিন্তু বর্তমান নাও ডেজ জিমনাস্টিক দেখা মিলছে আপনার এতে সহমত হবে না আকু আপনার ডিফেন্ড করবে নাই সেটা তো মু কহিবি নি কাইকি না ডান্স গোটে খালি ডান্স কইলে হবনি তা সহিত গোটে কিছি অ্যাক্টিং বি থাই যোটা কি মানে যো জিমনাস্টিক রে যো সি ব্যাক ফ্লিপ বা উইন্ড উইল কিছি বি মারুচন্তি সেটা অ্যাকচুয়ালি এবে যো ফরেন কান্ট্রি রো যো সেটা তো সেটা কো সমস্তে মানে ফলো করুচন্তি সবু তো বেসিক্যালি বেসিক্যালি কহিবা পই গলে অ্যাকচুয়ালি ডান্স রে কোন
କିଛି ଗୋଟେ କନସେପ୍ଟ ଥିବା ଦରକାର। ଏମିତି ବି ଡ୍ୟାନ୍ସ ଦେଖିବାକୁ ମିଳୁଛି ସୁଜିତ, ଆପଣ ଯୋଉ ଫ୍ରି ଷ୍ଟାଇଲ କଥା କହିଲେ, ଆମେ ବିଭିନ୍ନ ରିଆଲିଟି ଶୋରେ ଦେଖୁଛୁ ସେ ଫ୍ରି ଷ୍ଟାଇଲର ଡ୍ୟାନ୍ସ କରାଯାଉଛି, କିନ୍ତୁ ଗୋଟେ ଗୋଟେ ଷ୍ଟୋରିକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ପ୍ରତ୍ୟେକ ଡ୍ୟାନ୍ସ ଗୋଟେ ଗୋଟେ ଥିମ୍ ସହିତ ଆସୁଛି, ଗୋଟେ ସୁନ୍ଦର କାହାଣୀ ସେ ଡ୍ୟାନ୍ସ ପରଫର୍ମାନ୍ସ ଭିତରେ ଦେଖିବାକୁ ମିଳୁଛି, ତାହା ଦର୍ଶକଙ୍କୁ ଆହୁରି ଅଧିକ ଆକୃଷ୍ଟ କରୁଛି, ତାହା ଦର୍ଶକଙ୍କୁ ଆହୁରି ଅଧିକ ବାନ୍ଧିକି ରଖୁଛି ବୋଲି ଆପଣ କହିବେ। କଣ ଲାଗିବ ଖାଲି ଏମିତି ନାଇଁ, ସେ ଭିତରେ ଯଦି କିଛି ଗୋଟେ ଥିମ୍ ଥିବ ଆପଣଙ୍କୁ ଦେଖିବା ପାଇଁ ଆଗ୍ରହ ହେବେ କେମିତି, କାହିଁକିନା ୟାପରେ କଣ କରୁଛନ୍ତି ଏଇ ଷ୍ଟୋରିଟା ଏଇଠୁ ଷ୍ଟାର୍ଟ ହେଲା ଏଣ୍ଡ କୋଉଠି ହେଉଛି ସେଟାର ଗୋଟେ ଇଣ୍ଟରେଷ୍ଟ ଅଛି, ଏଇଟା ଏଇଠୁ ଷ୍ଟାର୍ଟ ହେଲା ଏଣ୍ଡ କୋଉଠି ହେଉଛି ସେଟାର ଗୋଟେ ଇଣ୍ଟରେଷ୍ଟ ଅଛି। ଆଉ ମୁଁ ଯଦି ଗୋଟେ ଏମିତି ମାନେ ମ୍ୟୁଜିକରେ ଖାଲି ଡ୍ୟାନ୍ସ କରିବି ତ ସାମ୍ନାବାଲା ଯୋଉ ଦେଖିବେ ଯେତେବେଳେ ନା କହିବେ କଣ ଖାଲି ଡ୍ୟାନ୍ସ କରୁଛି, କୌଣସି ଗୋଟେ ଥିମ୍ ନାହିଁ, ଗୋଟେ ଥିମ୍ ଯେତେବେଳେ ଥିବ ନା ସେତେବେଳେ ଆପଣଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗିବ। ଓକେ ସୁଜିତ, ଆପଣଙ୍କୁ ଦେଖିଲେ ଲାଗୁଛି ଯେ ଆପଣ ଆଦୌ ରାଗି ହେଇନଥିବେ, କିନ୍ତୁ କୁହାଯାଏ ଯେ ଗୋଟେ ଟିଚର ସବୁବେଳେ ଷ୍ଟ୍ରିକ୍ଟ ହେବା ଦରକାର ନିଜ ପିଲାମାନଙ୍କ ଆଗରେ, ଯେତେବେଳେ ଆପଣ ଡ୍ୟାନ୍ସ ଶିଖାନ୍ତି ପିଲାମାନଙ୍କୁ ସେତେବେଳେ ଆପଣ ଅନୁଶାସନ ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତି ନା ଏମିତି ଖୁସି ମଜାରେ ଆପଣ ନାଚ ଶିଖିବା ପାଇଁ ଚେଷ୍ଟା କରନ୍ତି? ନାଇଁ, ମୋର ତ ସବୁବେଳେ ମାନେ ଯେତେ ବି ମୋର ଷ୍ଟୁଡେଣ୍ଟ ଅଛନ୍ତି କି ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କୁ ମୁଁ ଟ୍ରେନିଂ ଦିଏ, ତ ସବୁବେଳେ ଖୁସିକି, କାହିଁକି ନା ଯେତେବେଳେ ମୁଁ ରାଗିକି ଯଦି କହିବି ନା ସେମାନେ ଆହୁରି ନର୍ଭସ୍ ହେବେ, ତ ଯେତେ ଯେତେ ଫ୍ରେଣ୍ଡଲି ଯେତେ ମିଶିକି କଥା ହେଇପାରିବେ ତାଙ୍କୁ ଯେତେ ମାନେ ମିଶିକି କରିବେ, ସେ ଯେଉଁ ଜିନିଷଟା ହଉନଥିବ ସେଇଟା ହେଇଯିବ। ଜଣକୁ ଯଦି ମୁଁ ଗାଜିକି କହିବି କି ଗାଳିକି କହିବି ତାଙ୍କ ମାଇଣ୍ଡରେ କ'ଣ ହେବ, ଡର ପଶିବ, ଯଦି ଡର ପଶିବ ତ ସେ ଟୋଟାଲି କିଛି କରିପାରିବେନି। ସୁଜିତ, ଆଗରୁ ଯେମିତି ମୁଁ ଟିକେ ପଛକୁ ଫେରିଯାଇଛି, ଆମେ ଏ ବିଷୟରେ ଆମେ ଆଲୋଚନା ବି କରୁଥିଲେ କି ଯେମିତି ସ୍ମୃତିଲଗ୍ନ କହୁଥିଲେ କି ଆଗରୁ ଡ୍ୟାନ୍ସକୁ ଗୋଟେ କରିୟର ହିସାବରେ ଯଦି ଚିନ୍ତା କରାଯାଏ ସମସ୍ତଙ୍କର ବିରୋଧ ଥିଲା, କିନ୍ତୁ କନସେପ୍ଟ ଏବେ ଚେଞ୍ଜ ହେଇଛି, କାରଣ ଆମେ ମାନେ ବହୁତ ଦେଖୁଛେ କୋରିଓଗ୍ରାଫର ରେମୋ ଡିସୁଜା କୁହନ୍ତୁ କି ଧର୍ମେନ୍ଦ୍ର କୁହନ୍ତୁ କି ରାଘବ କୁହନ୍ତୁ ପୁନୀତ କୁହନ୍ତୁ ନମ୍ବର୍ସ ଅଫ୍ ତୁଷାର କଥା କୁହନ୍ତୁ ମଛଲି କଥା କୁହନ୍ତୁ ଅନେକ କୋରିଓଗ୍ରାଫର ରହିଛନ୍ତି ଓଡ଼ିଶାରେ, ଆପଣଙ୍କୁ ଲାଗୁଛି ଡ୍ୟାନ୍ସକୁ ଗୋଟେ କରିୟର କରିହେବ ସେତିକି ସୁଯୋଗ ରହିଛି ଓଡ଼ିଶାରେ? ହବ ସେବେ ହବ ଯେବେ ଆମର ମାନେ ଓଡ଼ିଶାର ଯେତିକି ସବୁ ମାନେ କ'ଣ କହିବି ଅଡ଼ିଏନ୍ସ ଅଛନ୍ତି ୟା ବି ଯେତିକି ସବୁ ଡ୍ୟାନ୍ସ ଡ୍ୟାନ୍ସ ଟିଚର ଅଛନ୍ତି, ଯେତେ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଅଛି, ଯେତିକି ସବୁ ରିଆଲିଟି ସୋ ଓଡ଼ିଶାରେ ହେଉଛି, ସେମାନେ ଯେତେବେଳେ ସାଥ୍ ଦେବେ ନା, ଯେଉଁ ମାନେ ପରଫେକ୍ଟଲି ଯେଉଁମାନେ କ'ଣ କହନ୍ତି ମୁମ୍ବାଇକୁ, କାରଣ ମୁମ୍ବାଇ ସମସ୍ତଙ୍କର ଡ୍ରିମ୍ ସହର ସେଇଠି କୁହାଯାଏ କ୍ୟାରିୟର ବନେ, ସୋ ସେଇଥିପାଇଁ ମୁଁ ପଚାରିଲି କି ଓଡ଼ିଶାରେ କେତେ ସମ୍ଭାବନା ରହିଛି, ଆପଣଙ୍କର ଭବିଷ୍ୟତ ଲକ୍ଷ୍ୟ କ'ଣ ରହିଛି, ଓଡ଼ିଶାରେ ହିଁ ନିଜକୁ ଏଷ୍ଟାବ୍ଲିଶ କରିବେ ନା ଆପଣ ବି ବାହାରକୁ ଯିବେ? ସମସ୍ତଙ୍କ ତ ଲକ୍ଷ୍ୟ ସେଇଟା ଏତିକି କି ମୁଁ ମୁମ୍ବାଇ ଯିବି, ଦିଲ୍ଲୀ ଯିବି, ହାଇଦ୍ରାବାଦ ଯିବି, ମୋର ସେମିତି କିଛି ନାହିଁ। ମୋର ମୋର ଗୋଟେ ପ୍ରୟାସ ଅଛି କି ମୁଁ ସାନବେଳୁ ଏଇଟା ବି ଭାବିଥିଲି କି ମୁଁ ମାନେ ମୋ ସହରରେ କିଛି କରିବି, ଯେମିତିକି ମୁଁ ବାରିପଦାରେ ରହୁଛି, ମୁଁ ମୟୂରଭଞ୍ଜକୁ କେମିତି ରିପ୍ରେଜେଣ୍ଟ କରିବି, ମୋର ମୟୂରଭଞ୍ଜରେ ଏମିତି ବହୁତ କଳାକାର ଅଛନ୍ତି ଯେଉଁମାନେ ତାଙ୍କୁ ନେଇକି କିଛି ଆଗେଇବି, ଆମ ଓଡ଼ିଶାକୁ ନାମ କରିବି ନା କି ମୁଁ ଆଉ କେଉଁ ଷ୍ଟେଟକୁ ନେଇକି ନାମ କରିବି, ମୁଁ ସେଇଟା କେବେ ଭାବିନି। ତ ମୁଁ ସବୁବେଳେ ଚାହେଁକି ମୁଁ ଓଡ଼ିଶାକୁ କେଉଁଠି ରିପ୍ରେଜେଣ୍ଟ କରିବି, କେଉଁଠି ବାହାରେ ନେଇକି, ସେଇଟାକୁ ମୋର ପ୍ରୟାସ ଅଛି। ଆଉ ମୋର ମୟୂରଭଞ୍ଜ ଯେତିକି କଳାକାର, ଓଡ଼ିଶାର ଯେତିକି କଳାକାର, ସେମାନଙ୍କୁ କେମିତି ଆଗକୁ ନେଇକି ଆସିବି, ମୋର ସେଇଟା ହିଁ ପ୍ରୟାସ। ଓକେ, ଫାର୍ଷ୍ଟ ଯେତେବେଳେ ରିଆଲିଟି ଶୋ ସାମ୍ନାକୁ ଆସିଲା ସେତେବେଳେ ସମସ୍ତେ ଡ୍ୟାନ୍ସ ଉପରେ ଫୋକସ୍ କରୁଥିଲେ, କିନ୍ତୁ ଏବେ ଡ୍ୟାନ୍ସ ସହିତ ଆହୁରି ବହୁତ କିଛି ଜିନିଷ ଦେଖିବାକୁ ମିଳୁଛି। ଆପଣ କେଉଁ ଗୀତରେ ନାଚୁଛନ୍ତି, ଆପଣଙ୍କର ଡ୍ୟାନ୍ସର ଫର୍ମ କ'ଣ ରହୁଛି, ଆପଣଙ୍କର ଥିମ୍ କ'ଣ ରହୁଛି, ଷ୍ଟୋରି କ'ଣ ରହୁଛି, ତା ସହିତ ମେକଅପ୍ ଆଉ କଷ୍ଟ୍ୟୁମ୍ ମଧ୍ୟ ଗୋଟେ ଭାଇଟାଲ୍ ପାର୍ଟ ନିର୍ବାହ କରୁଛି। ଆପଣ ଯେତେବେଳେ ଦେଖନ୍ତି ରିଆଲିଟି ଶୋରେ ଅନ୍ୟମାନଙ୍କର କଷ୍ଟ୍ୟୁମ୍ ମଧ୍ୟ ସେତିକି ଅଧିକ ଗୁରୁତ୍ୱ ବହନ କରେ, ତ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖୁଛନ୍ତି ଓଡ଼ିଶାରେ ମଧ୍ୟ ସେ ପରିବର୍ତ୍ତନ ଆସୁଛି। ପୂର୍ବର ଗୀତ କଥା କୁହନ୍ତୁ, ଏବେର ଗୀତ କଥା କୁହନ୍ତୁ, କଷ୍ଟ୍ୟୁମ୍ ହେଲା, ମେକଅପ୍ ହେଲା, ଏସବୁକୁ ମଧ୍ୟ ଡ୍ୟାନ୍ସରେ ବହୁତ ଗୁରୁତ୍ୱ ଦିଆଯାଉଛି, ଯେଉଁଥିପାଇଁ ସେ ଜିନିଷଟା ଆହୁରି ଭଲ ଆଉଟପୁଟ୍ ଦେଉଛି। ଦେଖନ୍ତୁ, ତ ଫାର୍ଷ୍ଟ ହେଉଛି ମାନେ ଆପଣ କ'ଣ ଗୋଟେ ଜଣ ଗୋଟେ ଡ୍ୟାନ୍ସର କୌଣସି ଗୀତ ବି ଧର ଆମେ ଭିଜୁଆଲ୍ ବନଉଛୁ, କୌଣସି ବି ଗୀତ ଭିଜୁଆଲ୍ ଆମକୁ ଫାର୍ଷ୍ଟ ଅଡ଼ିଓ ମିଳିଲା, ଅଡ଼ିଓ ମିଳିଲା ପରେ କ'ଣ କହୁଛୁ ଆମେ ସେ ଗୀତକୁ କ'ଣ କରିପାରିବା,
तो ताको कौन ड्रेस जो जो जोड़ी रहिले या फिर कौन सिंगल पर्सन रहिले ताको कौन देले भलो लागिबो कौन स्टेप देले भलो लागिबो तो सेटा माने निज उपरे जो जे डायरेक्शन दउछन्ती या जे कोरियोग्राफर रहउछन्ती तो सेटा तांसे माने डिसाइड करउछन्ती कि हमकु ए ड्रेस टा ए सॉन्ग रे ए स्टेप रे कौन हमें ड्रेस ताको देले भलो लागिबो से टाइप रो माने बेसिक करिके दिया जाय आउ निश्चित भाव आगामी दिन में आपंकर कौन ड्रीम रोचे मुझे कथा पचारी आप पूर्व संघर्ष करें आसी पहुँची आपत कहले मतलब ओडिशा रे रही किसी ओडापी करार ना आग को बहुत रोशन करार अच्छे केवल डांस ही मानते केवल मध्यम आपंकर फिल्म जरिया आपड़ आसबे ना आउ किसी निजर इनिट्यूट करवा आरंभ कर आउ किसी स्वप्न देखी नहीं फास्ट तो मोर ड्रीम थिला कि गोटे इनिट्यूट करी इनिट्यूटा करार मोर किसी एमती इरादा नहीं कि मोर मैंने डांस शिखेबी सेमती नु मोर एबे तो मुझे जो लाइन रे अच्छे जमी डायरेक्शन लाइन रे अच्छे तो मुझे चाहूँगी कि जे मैंने जो मैंने भी कलाकार अच्छा से आगे पहुँचे आउ मोर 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 बिग ड्रीम जोटा अच्छी गोटे निजर स्टोरी मुझे निजे क्रिएट करी आईटार मोर निजे डायरेक्शन रोर से सब बड़ ड्रीम कि मु गोटे मूवी करी जो मो निजर स्टोरी रोक से मोर एवं मोर से 2014 रु मोर से ड्रीमटा अच्छी आटा रखी आज ना कल निश्चय करी तो बस सपोर्ट दरकार आ सब समस्त सपोर्ट हेले ही मुझे किसी कर तो मोर से सब बड़ ड्रीम कि मुझे आगे गोटे भल मुवि करी पुणी निज स्टोरी निजे सुजित लाइफ रे आपण बहुत सिलेक्शन देखी चंती आपण को खुशी मध्य देची से सिलेक्शन पई से प्रशंसा पई आपण आज अतिथि हिसाब रे बसी चंती किंतु किछि रिजेक्शन देखी चंती ना नाही रिजेक्शन को केमति ग्रहण करंती आपण रिजेक्शन को कोनती सेटा को शिक्षा जोटा कि आपण जदी जदी उठी जाई कि पड़ी न जेबे आपण किछि सिखि परिबे सब जिनस मानते उठिकी पढ़वार अच्छे जब पढ़ी रही गले ना तो कभी उठी पारे से प्रयास रहा दरकार कि पढ़ी पढ़ी उठा दरकार मानते प्रेरणा जगह कि विफलता मिले ही सफलतार स्वाद ही किसी निरा समस्ते अनुभव करें कि कष्ट कले कृष्ण मिले सफलता आगे जारी रहा आम भी आशा कर डाउन टू अर्थ बिहेव कर आगक मत आमती सफलतार सीढ़ी चढ़ी चली था आपन को अनेक अनेक सफलता भी मिलू भगवान पाखे ये कामना बहुत बहुत धन्यवाद सुजित ये आम साथ कोरियोग्राफर सुजित कुमार धल आम साथ आलोचना करते आज सतेज सकाल अतिथि रही तेबे केन्द्रमंत्री धर्मेन्द्र प्रधान ओडिशा गस्त आपण जानते केन्द्र शिक्षामंत्री आउ किछि समय पूर्व आम देखुलु जे जटणी में पहुंची थे वर्तमान से खोर्धारे आसी पहुंची जो भी जगार पहुंचुंट केन्द्र शिक्षामंत्री विपुल स्वागत संबर्धना दि जाऊँगी कारण शिक्षामंत्री पर धर्मेन्द्र ये हूँ प्रथम ओडिशा गस्त अनेक कार्यर शुभारंभ ये हूँ ऋषिकुल्या हल जहाँकि आम कौन जो आई आई टी आज गस्त कर रही से जो दुईट कार्यक्रम रही कि एक आवासिक मानने हस्टेल और गोटे हूँ लाइब्रेरी पुष्पाजलि लाइब्रेरी तेणु से ही क्रम ऋषिकुल्या आवासिक हल जहाँ आज उद्घाटन करते केन्द्र शिक्षामंत्री आप देखु तार विजुअल कि समय पूर्व जटणी थे एवं से पहुँच सारी आई आई टी से आज मत भित्तिमि जो विकास आज से मानने शिलान्यास करेंगे ता सहित अनेक कार्यक्रम रही सहित समय सतेज सकाल को रखा नमस्कार।